ଏଡ଼ୁସାଇଡ଼ ଶିକ୍ଷା କାର୍ଯ୍ୟକ୍ରମକୁ ଓଡ଼ିଶାର ସମସ୍ତ ଶିକ୍ଷାର୍ଥୀଙ୍କୁ ମୁଁ ସ୍ୱାଗତ କରୁଛି ଅଭିନନ୍ଦନ ଜଣାଉଛି ଆଶା କରୁଛି ଏହି କାର୍ଯ୍ୟକ୍ରମ ଦ୍ୱାରା ସମସ୍ତେ ଉପକୃତ ହୁଅନ୍ତୁ ପିଲାମାନେ ଆମ ରାଜ୍ୟ ଓଡ଼ିଶା ଆମେ ଓଡ଼ିଆ ଆମ ଭାଷା ଓଡ଼ିଆ ଓଡ଼ିଆ ଆମ ମା'ର ଭାଷା ଆମ ଗାଁର ଭାଷା ଆମ ଅଞ୍ଚଳର ଭାଷା ଆମ ଜୀବନର ଭାଷା ଆମ ମାତୃଭାଷା ଏହି ଭାଷା ଆମ ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ସାଥୀ ଏହାର ସାହିତ୍ୟ ଆମ ଜୀବନ ସହିତ ଏକାକାର ଏଇଥିପାଇଁ ତ ଆମ ପାଠ୍ୟକ୍ରମରେ ଓଡ଼ିଆ ଆମର ପ୍ରଥମ ଭାଷା ତୁମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକର ପ୍ରଥମ ପ୍ରବନ୍ଧ ଜନ୍ମଭୂମି ତୁମେ ପାଠ କରିସାରିଛ ଏହି ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରତି ମମତବୋଧ ଆଉ ଆମର କର୍ତ୍ତବ୍ୟବୋଧ ବିଷୟରେ ଅବଗତ କରାଇଛନ୍ତି ଏବେ ଆମେ ଯିବା ଏହି ପୁସ୍ତକର ଦ୍ୱିତୀୟ ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧକୁ ଏହି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ସ୍ୱର୍ଗତ ବଂଶୀଧର ସାମନ୍ତରାୟ ସ୍ୱର୍ଗତ ବଂଶୀଧର ସାମନ୍ତରାୟ ଆମ ଓଡ଼ିଶାର ଜଣେ ଖ୍ୟାତନାମା ଶିକ୍ଷାବିତ୍ ଆଉ ଜଣେ ଉଦ୍ଭିଦ ବିଜ୍ଞାନୀ ସେ ଉଣେଇଶହ ବାର ମସିହା ଜାନୁଆରୀ ମାସ ଏକ ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଡ଼ପଡ଼ା ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ ପିଲାଟି ଦିନରୁ ଖୁବ୍ ମେଧାବୀ ଥିଲେ ସେ ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ ରେଭେନ୍ସା କଲିଜିଏଟ୍ ସ୍କୁଲରୁ ରେଭେନ୍ସା କଲିଜ୍ ସ୍କୁଲରୁ ମାଟ୍ରିକ୍ ପାସ୍ କଲେ ତା'ପରେ ପୁଣି ରେଭେନ୍ସା କଲେଜରେ ସେ ସ୍ନାତକ ହେଲେ ଉଦ୍ଭିଦ ବିଜ୍ଞାନରେ ବିଏସ୍ସି ପାସ୍ କରି ଆହ୍ଲାବାଦ ବିଶ୍ୱବିଦ୍ୟାଳୟକୁ ଗଲେ ସେଠାରେ ସିଏ ସ୍ନାତକୋତ୍ତର ଏମ୍ଏସ୍ସି ପାସ୍ କଲେ ତାପରେ ଉଚ୍ଚଶିକ୍ଷା ପାଇଁ ବିଲାତ ଗଲେ ଲଣ୍ଡନର ଇମ୍ପେରିଆଲ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ହାସଲ କରି ଫେରିଆସିଲେ ଓଡ଼ିଶା ମାଟିକୁ ଯେଉଁଠାରେ ସେ ଅଧ୍ୟୟନ କରୁଥିଲେ ସେହି ରେଭେନ୍ସା କଲେଜରେ ସେ ଡେମନଷ୍ଟ୍ରେଟର ପଦବୀରେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ ସେଇଠାରେ ଅଧ୍ୟାପନା ଏବଂ ନିଜର ଅଧ୍ୟଭାଷା ବଳରେ ସେ ରେଭେନ୍ସା କଲେଜର ଅଧ୍ୟକ୍ଷ ପଦବୀ ମଧ୍ୟ ମଣ୍ଡନ କରିଥିଲେ କାଳକ୍ରମେ ସେ ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ଆସନ ଅଳଙ୍କୃତ କରିଥିଲେ ମଧ୍ୟ ସେ ଜଣେ ଖ୍ୟାତନାମା ଉଦ୍ଭିଦ ବିଜ୍ଞାନୀ ତାଙ୍କର ବହୁ ଲେଖା ବିଜ୍ଞାନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଥିଲା ଏହି ଯେଉଁ ପ୍ରବନ୍ଧଟି ସଭ୍ୟତା ଓ ବିଜ୍ଞାନ ଏହି ପ୍ରବନ୍ଧଟି ଉଣେଇଶହ ବୟାଳିଶ ସଲ ଉତ୍କଳ ସାହିତ୍ୟ ପତ୍ରିକାରେ ଜ୍ୟେଷ୍ଠ ସଂଖ୍ୟାରେ ପ୍ରକାଶିତ ହୋଇଥିଲା ତାଙ୍କର ଆହୁରି ବହୁବିଧ ପୁସ୍ତକ ରହିଛି ଦୁଇଟି ପୁସ୍ତକ ତାଙ୍କର ମନେ ପଡ଼େ ତାଙ୍କର ଗୋଟିଏ ଗଳ୍ପ ପୁସ୍ତକ ବିଜ୍ଞାନ ଭିତ୍ତିକ ଗଳ୍ପ ପୁସ୍ତକ ଦରିଆ ପାରିର ସୁନା ଆଉ ଗୋଟିଏ କବିତା ଶିଶୁର ବୀଣା ଏହି ଦୁଇଟି ଓଡ଼ିଆ ସାହିତ୍ୟକୁ ତାଙ୍କର ଅମୂଲ୍ୟ ଅବଦାନ ତାଙ୍କର ମୃତ୍ୟୁ ଉଣେଇଶହ ଛୟାନବେ ମସିହାରେ ଘଟିଥିଲା ସେ ଏହି ପ୍ରବନ୍ଧରେ ସଭ୍ୟତା ବିଷୟରେ ଆଲୋକପାତ କରିଛନ୍ତି ତା ସହିତ ସଭ୍ୟତା ଓ ବିଜ୍ଞାନ କିଭଳି ଭାବରେ ପରସ୍ପର ପରିପୂରକ ଏବଂ ସହଯୋଗୀ ତାହା ମଧ୍ୟ ଏହି ପ୍ରବନ୍ଧରେ ଦର୍ଶାଯାଇଛି ପିଲାମାନେ ତୁମେ ଏହି ପ୍ରବନ୍ଧଟି ପାଠ କରିବାର ଉଦ୍ଦେଶ୍ୟଗୁଡ଼ିକ କ'ଣ ତାହା ତୁମେ ଏହି ଶିକ୍ଷଣ ଫର୍ଦ୍ଦରୁ ଦେଖିପାରିବ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ପ୍ରଥମେ ସେ ସଭ୍ୟତାର ସଂଜ୍ଞା ନିରୂପଣ କରିଛନ୍ତି ସଭ୍ୟତା କହିଲେ କ'ଣ ବୁଝ ସଭ୍ୟତା କାହାକୁ କୁହାଯାଏ ସଭ୍ୟତା କ'ଣ ମାନବ ସମାଜରେ ସଭ୍ୟତା କିପରି ଅଗ୍ରଗତି କରିଛି ତାହା ମଧ୍ୟ ଅବଗତ ହୋଇଛି ଏହା ସହିତ ବିଜ୍ଞାନର ସ୍ୱରୂପ ଓ ତା'ର ବ୍ୟବହାରରେ ସଭ୍ୟତା କିପରି ଅଗ୍ରଗତି କରିପାରିଛି ତାହା ମଧ୍ୟ ଦର୍ଶାଯାଇଛି ତା'ଛଡ଼ା ପ୍ରାଚ୍ୟ ଓ ପାଶ୍ଚାତ୍ୟ ସଭ୍ୟତା ମଧ୍ୟରେ ଥିବା ବିଭେଦଗୁଡ଼ିକୁ ସେ ଖୁବ୍ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଏବଂ ଶେଷରେ କହିଛନ୍ତି ବିଜ୍ଞାନର ଅବଦାନ ମାନବ ସମାଜର ସର୍ବାଙ୍ଗୀନ ବିକାଶରେ ସହାୟକ ଆଉ ବିଜ୍ଞାନ ମଧ୍ୟ ଆମର ସଭ୍ୟତାର ଏକମାତ୍ର ଅବଲମ୍ବନ ଏହାର ଯଥାର୍ଥତା ମଧ୍ୟ ପ୍ରତିପାଦନ କରିଛନ୍ତି ଏବେ ଆମେ ବିଷୟବସ୍ତୁକୁ ଯିବା ଏହାର ପାଞ୍ଚଟି ଅନୁଚ୍ଛେଦ ଆଜି ଆମେ ପାଠ କରିବା ପ୍ରଥମ ଅନୁଚ୍ଛେଦରେ ସେ ଦର୍ଶାଇଛନ୍ତି ଯେ ପ୍ରକୃତରେ ସଭ୍ୟତା କ'ଣ ପିଲାମାନେ ତମେ ସମସ୍ତେ ଜାଣିଛ ସଭ୍ୟତା କ'ଣ ବର୍ତ୍ତମାନ ତୁମେ ତୁମର ଟିଭି ପରଦାରେ ଶିକ୍ଷାଲାଭ କରିପାରୁଛ ଆଗ କାଳରେ ପିଲା ଏସବୁ କରିପାରୁଥିଲେ କି ବର୍ତ୍ତମାନ ଆମର ଯେମିତି ଜୀବନଶୈଳୀ ବଦଳି ଯାଇଛି ଆମେ ଯଦି ପୁରା କାଳକୁ ଫେରିଯିବା ଜୀବନଶୈଳୀ କେତେ ଆମେ ପରିବର୍ତ୍ତିତ ହୋଇଛି ତାହା ନିଶ୍ଚିତ ଭାବରେ ଅନୁଭବ କରିପାରିବା ବର୍ତ୍ତମାନ ତୁମ ଆଗରେ ଏଇ ଚିତ୍ର ଗୁଡ଼ିଏ ଦେଖ ଏହି ଚିତ୍ରରେ ତମେ ଦେଖିପାରୁଛ ଆଦିମ ମାନବର ଚିତ୍ର ସେମାନେ କିପରି ବଣ ଜଙ୍ଗଲରେ ରହୁଥିଲେ ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ସେମାନଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଥିଲା ସେମାନେ କ୍ରମେ ନିଆଁର ବ୍ୟବହାର ଶିଖିଲେ ନିଜର ଖାଦ୍ୟକୁ ସେ କଞ୍ଚା ନ ଖାଇ ପୋଡ଼ି ସିଝାଇ ଖାଇଲେ ତାପରେ ସେମାନେ ଧୀରେ ଧୀରେ ସଭ୍ୟତାର କ୍ରମ ବିକାଶ ଘଟିଛି କୃଷି ଆଡ଼କୁ ସେମାନେ ଆଗେଇ ଆସିଛନ୍ତି ବସତି ସ୍ଥାପନ କରିଛନ୍ତି ସାମାଜିକ ବ୍ୟବସ୍ଥା ମଧ୍ୟ ତାଙ୍କର ଧୀରେ ଧୀରେ କ୍ରମୋନ୍ନତି ହୋଇଛି ଏହିପରି ମନୁଷ୍ୟ ଧୀରେ ଧୀରେ ସଭ୍ୟତାର ଆଗକୁ ଆଗକୁ ବଢ଼ି ଚାଲିଛି ତାପରେ ଯନ୍ତ୍ରଯୁଗ ଆସିଛି ମନୁଷ୍ୟ ଯାନ୍ତ୍ରିକ ଯୁଗରେ ନିଜର ସୁଖ ସୁବିଧା ପାଇଁ ଅନେକ ଯନ୍ତ୍ରପାତି ପ୍ରସ୍ତୁତ କରିଛି ନିଜ ଯନ୍ତ୍ରପାତି ତିଆରି କରି ନିଜର ଜୀବନକୁ ସେ ସୁଗମ କରିଛି ଏବଂ ସଭ୍ୟତା ଆଡ଼କୁ ଧୀରେ ଧୀରେ ଅଗ୍ରସର କରିଛି ତାପରେ ବିଜ୍ଞାନ ଆଗେଇ ଚାଲିଛି ଆମେମାନେ ପହଞ୍ଚି ଯାଇଛେ ଅତ୍ୟାଧୁନିକ ଯୁଗରେ ମହାକାଶ ଯୁଗରେ ଯେଉଁଠି ଆମେ କ୍ଷେପଣାସ୍ତ୍ର କରିପାରୁଛେ ଯୁଦ୍ଧାସ୍ତ୍ର ତିଆରି କରିପାରୁଛେ ବିଭିନ୍ନ ପ୍ରକାର ବହୁତ ବଡ଼ ବଡ଼ ସାଧନ ତିଆରି କରିପାରିଛେ ଏବଂ ଆମର ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆସିଛି ତୁମେ ଏଇ ଶେଷ ଚିତ୍ରଟିରେ ଦେଖ ଯେ ମନୁଷ୍ୟ କିଭଳି ଭାବରେ ତାର ଜୀବନଯାପନ ପ୍ରଣାଳୀ ସେହି ଆଦିମ ମାନବ ଯୁଗରୁ ସେ କ୍ରମ ବିକାଶ କରିଛି ଧୀରେ ଧୀରେ ଦେଖ ମନୁଷ୍ୟ କିଭଳି ବଡ଼ ବଡ଼ ବହୁତଳ ପ୍ରାସାଦ ବିଶିଷ୍ଟ ଘରେ ବାସ କରୁଛି ବିଭିନ୍ନ ସୁଖର ସାଧନ ସବୁ ତା ପାଖରେ ପହଞ୍ଚି ପାରିଛି ଖୁବ୍ କମ୍ ସମୟ ପାଖ ମଧ୍ୟରେ ସେ ଦୂରସ୍ଥାନକୁ ଯାଇପାରୁଛି ଏବଂ ନିଜର ସବୁ ସୁଖ ସୁବିଧାକୁ ସେ ଆଦରି ନେଇଛି ସବୁ ତକ ତା ପାଖେ ପାଖେ ରହିଛି ତେଣୁ ଏହାକୁ ଆମେ ସଭ୍ୟତା ନିଶ୍ଚୟ କହିବା ତୁମେ ଜାଣିଛ ସଭ୍ୟତାର କ୍ରମ ବିକାଶ ଘଟେ ସଭ୍ୟତା ହେଉଛି ଏପରି ଏକ ଜିନିଷ ସଭ୍ୟତା ହେଉଛି କ୍ରମବିକାଶର ଗୋଟେ ସୁଅ ସଭ୍ୟତା ଏକ ପ୍ରବାହ ଏଥିରେ ବିରତି ନାହିଁ ଅଗ୍ରଗତି କରିବା ହିଁ ଏହାର ଲକ୍ଷଣ ଆମେ ସଭ୍ୟତାର ଆଦିମ ସୋପାନରୁ ଆଜି ଆସି ପହଞ୍ଚିଛେ ଆଧୁନିକ ସୋପାନରେ ଏବେବି ଆମେ କହିପାରିବାନି ଯେ ସଭ୍ୟତାରେ କେତେ ଦୂର ଆମେ ଆଗେଇଛେ ଆଉ କେତେ ବାଟ ଆମକୁ ଯିବାର ଅଛି କେବେ ଆମେ ସଭ୍ୟତାର ଶୀର୍ଷ ସୋପାନରେ ପହଞ୍ଚିବା ତାହା କହିବା ମଧ୍ୟ ଏତେ ସମ୍ଭବ ନୁହେଁ କାରଣ ଆମେ ବିଜ୍ଞାନକୁ ନେଇକି ଚାଲି ଚାଲି ଆସିଛେ ସଭ୍ୟତାର ଅଗ୍ରଗତିରେ ତେବେ ପ୍ରାବନ୍ଧିକ ତାଙ୍କର ପ୍ରଥମ ଅନୁଚ୍ଛେଦରେ ଆଲୋଚନା କରିଛନ୍ତି ଯେ ପ୍ରକୃତରେ ସଭ୍ୟତା କାହାକୁ କୁହାଯାଏ ତୁମେ ଏଇ ଧାଡ଼ିଟିକୁ ନିଶ୍ଚୟ ତୁମେ ଶିକ୍ଷଣ ପର୍ଦ୍ଦରୁ ପଢ଼ି ଜାଣିପାରୁଥିବ ଯେ ମାନବର ବୈଷୟିକ ଶାରୀରିକ ମାନସିକ ଓ ନୈତିକ ଉନ୍ନତିକୁ ସଭ୍ୟତା ଆଖ୍ୟା ଦିଆଯାଇଛି ପ୍ରାବନ୍ଧିକ ଗୋଟି ଗୋଟି କରି କହିଛନ୍ତି ବୈଷୟିକ ଉନ୍ନତି ଶାରୀରିକ ଉନ୍ନତି ମାନସିକ ଉନ୍ନତି ନୈତିକ ଉନ୍ନତି ଇଏ ସବୁ କ'ଣ ଇଏ ସବୁ ଜ୍ଞାନର ଗୋଟେ ପରିମାପ ଆମେ କେଉଁ ଦିଗରେ ଉନ୍ନତି କରିଛେ କେଉଁ ପ୍ରକାର ପାରିପାର୍ଶ୍ୱିକ ଅବସ୍ଥାରେ ଆମେ ଅଛେ ଆମର ବୈଷୟିକ ଉନ୍ନତି ହେଇଛି ସଭ୍ୟତା କହିଲେ ବୈଷୟିକ ଉନ୍ନତି ପିଲା ବୈଷୟିକ କହିଲେ ପିଲାମାନେ ତମେ ବୁଝିପାରୁନଥିବ ବିଷୟରୁ ବୈଷୟିକ ହେଇଛି ଏକ ପ୍ରତ୍ୟାନ୍ତ ମୁଁ କହିବି ତୁମକୁ ଯେ ଏଇଥିରେ ପ୍ରକୃତି ପ୍ରତ୍ୟୟ ହେଇ ସବୁଥିରେ ଏକ ପ୍ରତ୍ୟୟ ଲାଗିଛି ବୈ ବିଷୟ ଏକ ବୈଷୟିକ ଶରୀର ଏକ ଶାରୀରିକ ମନ ଏକ ମାନସିକ ନୀତି ଏକ ନୈତିକ ଏହିସବୁ ଏକ ପ୍ରତ୍ୟାନ୍ତ ହେଇଛି ତେବେ ଆମେ ଗୋଟିଏ ଗୋଟି କରି ଦେଖିବା ଯେ ବୈଷୟିକ ଉନ୍ନତି ଆମେ କାହାକୁ କହିବା ବିଭିନ୍ନ ବିଷୟ ତମେ ସବୁ ବିଭିନ୍ନ ବିଷୟରେ ପାଠ ପଢ଼ୁଛ ନା ବିଭିନ୍ନ ବିଷୟ ଅଛି ଆମେ କୃଷି କରୁଛେ ଆମର ଖାଦ୍ୟ ଯୋଗାଡ଼ କରୁଛେ ଆମେ ବିଭିନ୍ନ ବଡ଼ ବଡ଼ ଉଚ୍ଚ କୋଠାଘର ସବୁ ତିଆରି କରୁଛେ ନିର୍ମାଣ କରୁଛେ ଯନ୍ତ୍ରପାତି ତିଆରି କରୁଛେ ସେ ସବୁ ଗୋଟିଏ ଗୋଟିଏ ବିଷୟ ସେଇ ବିଷୟରେ ଆମେ ଯେତେ ଉନ୍ନତି କରିବା ସେତେ ଆମେ ଅଗ୍ରଗାମୀ କରିବା ଆମର ସୁଖ ସ୍ୱାଛନ୍ଦ ସେତେ ଆମକୁ ମିଳିପାରିବ ତୁମେ ବୈଷୟିକ କହିଲେ ବର୍ତ୍ତମାନ ଯୁଗର ପିଲାମାନେ ବେଶ୍ ଭଲ ଭାବରେ ଜାଣିପାରିବ କାହିଁ କହିଲ ଏ ହେଉଛି ବିଜ୍ଞାନର ଯୁଗ ଆଉ ତୁମେ ବିଜ୍ଞାନ ଯୁଗର ପିଲା ତୁମକୁ ଯଦି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଇଂରାଜୀରେ ଏଇ ଯୋଡ଼ିଏ ଶବ୍ଦ କୁହାଯିବ ସାଇନ୍ସ ଆଉ ଟେକ୍ନୋଲୋଜି ବିଜ୍ଞାନ ଆଉ ବୈଷୟିକ ଜ୍ଞାନ ତାହେଲେ ତୁମେ ଜାଣିପାରିବ ଏଇ ଟେକ୍ନୋଲୋଜିକୁ ବୈଷୟିକ ଜ୍ଞାନ ବୋଲି କୁହାଯାଏ ବିଭିନ୍ନ ବିଷୟକ ଜ୍ଞାନ ତୁମେ କୃଷି ବିଜ୍ଞାନ ପଢ଼ ଚିକିତ୍ସା ବିଜ୍ଞାନ ପଢ଼ ଯାନ୍ତ୍ରିକ ବିଜ୍ଞାନ ପଢ଼ ଯେକୌଣସି ବିଷୟରେ ଆମେ ଅଗ୍ରଗତି କରିବାକୁ ବୈଷୟିକ ଉନ୍ନତି କୁହାଯାଏ ସେମିତି ଶାରୀରିକ ଉନ୍ନତି ତୁମେ ସହଜରେ ଜାଣିପାରୁଥିବ ଶାରୀରିକ ଉନ୍ନତି କ'ଣ ଆମ ଶରୀରର ଯେତେବେଳେ ଉନ୍ନତି ହେବ ତାହାକୁ ଶାରୀରିକ ଉନ୍ନତି କହିବା ଫିଜିକାଲ୍ ଡେଭଲପମେଣ୍ଟ ଆମର ଆମ ଶରୀର ସୁସ୍ଥ ରହିବ ସବଳ ରହିବ କର୍ମକ୍ଷମ ରହିବ ଆମେ ସବୁ କର୍ମଠ ହେବା তহ'লে আমাৰ শাৰীৰিক উন্নতি হৈ যদি জাতিপাৰা এইটোত বুজি পাৰিব উত্তম খাদ্য খাই ভাল পৰিৱেশৰে ৰ স্বাস্থ্য ৰক্ষাৰ সবু নিয়ম মানিবা ত'লে আমি শাৰীৰিক বাকশ আমাৰ হৈ পাৰিব তাৰপৰা তৃতীয়তে আমি দেখা মানসিক বাকশ যদি শৰীৰ সুস্থ ৰ মন সুস্থ ৰ মন যদি সুস্থ ৰ আমাৰ জ্ঞান উদয় হ'ব আমি ভাল ভাল কথা সব জা পাৰিবা ପଢ଼ିବାରେ ମନ ଲାଗେ ଯଦି ତୁମର ମାନସିକ ବିକାର ଯାହାର ହେଉଛି ଯେ ଯାହାର ମାନସିକ ଉନ୍ନତି ହୋଇପାରୁନି ତାହାର କଦାପି ଉନ୍ନତି ହୋଇପାରିବନି ସେ ଅନ୍ୟ କୌଣସି ଦିଗରେ ଅଧିକ ଅଗ୍ରସର ହୋଇପାରିବନି ଚିନ୍ତା କରିପାରିବନି ଜାଣିପାରିବନି ଜ୍ଞାନ ଆହରଣ କରିପାରିବନି ଏସବୁ ମାନସିକ ଉନ୍ନତିର କାରଣ ତେଣୁ ଆମର ମାନସିକ ଉନ୍ନତି ମଧ୍ୟ ହେବା ଦରକାର ମାନସିକ ଉନ୍ନତି ହେଲେ ସିନା ଆମେ ବିକାଶ କରିବା ଆମେ ବିଜ୍ଞାନର ଉପର ଉପରକୁ ଉଦ୍ଭାବନ କରିଚାଲିବା ତେଣୁ ମାନସିକ ବିକାଶ ମଧ୍ୟ ଏକ ଦରକାରୀ ଜିନିଷ ତାପରେ ଆମେ ଯିବା ନୈତିକ ବିକାଶ ମାନବର ନୈତିକ ବିକାଶ ଏକ ସୁନ୍ଦର ବିକାଶ ଏହା ଏକ ସୁନ୍ଦର ଉନ୍ନତି ମାନବର ହେବା କଥା ଆମେ ଯେ ମାନବ ଆମର ମାନବିକତା ଅଛି ଇଏ ସବୁ ଗୁଣର ଯେତେବେଳେ ଆମର ବିକାଶ ହେବ ତାକୁ ଆମେ ନୈତିକ ବିକାଶ କହିବା ଯାହା ସବୁ ନୀତି ନିୟମ ଅଛି ପିଲାମାନେ ତୁମକୁ ଶ୍ରେଣୀରେ ବିଦ୍ୟାଳୟରେ ଗୁରୁଜୀ ଗୁରୁମା ମାନେ ଅନେକ ନୀତି ଶିକ୍ଷା ଦିଅନ୍ତି ଗୁରୁଜନଙ୍କୁ ଭକ୍ତି କର ଆଉ ଅନ୍ୟମାନଙ୍କୁ ସ୍ନେହ ସୌହାର୍ଦ୍ଦ କର ଆଉ ଯେଉଁମାନେ ଅସମର୍ଥ ତାଙ୍କୁ ସାହାଯ୍ୟ କର ଦୁଃଖୀ ରଙ୍କିକୁ ତୁମେ ସାହାଯ୍ୟ କର ଦୟା କର ଏହିସବୁ ଗୁଣ ଗୁଡ଼ିକ ହେଲା ଆମର ନୈତିକ ଆଦର୍ଶ ଆଉ ମନୁଷ୍ୟର ଯେତେବେଳେ ନୈତିକ ଆଦର୍ଶର ଅଧପତନ ହେବ ତାହେଲେ ସମାଜର ଆଉ କିଛି ବ୍ୟବସ୍ଥା ମଧ୍ୟ ଠିକରେ ଚାଲିପାରିବ ନାହିଁ ତେଣୁ ନୈତିକ ମାନଦଣ୍ଡକୁ ଆମେ ପ୍ରଥମେ ସୁଦୃଢ଼ କରିବା ଯେହେତୁ ଆମେ ଭାରତୀୟ ଆମେ ଆ ପରେ ପଢ଼ିବା ଯେ ଭାରତୀୟମାନେ କେତେ ନୈତିକତାପୂର୍ଣ୍ଣ ଥିଲେ ନୈତିକ ଆଦର୍ଶ ନୀତି ନିୟମକୁ ମାନି ଯଦି ଆମର ଉନ୍ନତି କରିବା ତାହେଲେ ଆମର ସଭ୍ୟତାର ବିକାଶ ମଧ୍ୟ ହେଇପାରିବ ତେଣୁ ଏଇଗୁଡ଼ିକ ହେଲା ଆମର ସଭ୍ୟତାର ବିକାଶର ମୂଳ ଲକ୍ଷଣ ତୁମେ ଏଥର ନିଶ୍ଚୟ ବୁଝିପାରୁଥିବ ଯେ ପ୍ରାବନ୍ଧିକ ଯାହା କହିଛନ୍ତି ଏହି ସଂଜ୍ଞା ଦେଇକି ଯେ ସଭ୍ୟତା କାହାକୁ କୁହାଯାଏ ଆମେ ବୁଝିପାରିଲେ ଯେ ଆମର ଯେତେବେଳେ ବୈଷୟିକ ଉନ୍ନତି ହେବ ଶାରୀରିକ ଉନ୍ନତି ହେବ ମାନସିକ ଉନ୍ନତି ହେବ ତଥା ନୈତିକ ଉନ୍ନତି ହେବ ତା'ହେଲେ ଆମକୁ ସଭ୍ୟମାନବର ଆଖ୍ୟା ଦିଆଯିବ ଏବଂ ଆମେ ସଭ୍ୟତାକୁ ଆଗେଇ ନେଇପାରିବା ତାପରେ ଆସିବା ଆମର ଦ୍ୱିତୀୟ ଆଲୋଚନାକୁ ପ୍ରାଚୀନ ଆଦିମମାନବ ନିଗ୍ର ଓ ଆଦିବାସୀମାନଙ୍କ ସହ ଯଦି ଆମମାନଙ୍କୁ ତୁଳନା କରାଯାଏ ତାହେଲେ ସଭ୍ୟତାର ମୂଲ୍ୟ ଆଉ ତାର ଅର୍ଥ ଖୁବ୍ ଭଲ ଭାବରେ ତୁମେ ଜାଣିପାରିବ ସେଥିପାଇଁ ପ୍ରାବନ୍ଧିକ ଏ ଉଦାହରଣଟି ଦେଲେ ପ୍ରାଚୀନ ଆଦିମମାନବ ତୁମେ ଯେଉଁ ଛବି ଦେଖିଲ ସେଥିରେ ଆଦିମମାନବ ବସ୍ତ୍ର ପିନ୍ଧିଥିଲା କି ନା ବଡ଼ ବଡ଼ ଉଚ୍ଚ ପ୍ରାସାଦରେ ସେ ବାସ କରୁଥିଲା କି ନା ଭଲ ଭଲ ଯନ୍ତ୍ରପାତି ସେ ଚାଳନା କରୁଥିଲା କି ନା ନିଶ୍ଚିନ୍ତ ନା ନୁହେଁ ତେଣୁକରି ଆଦିମମାନବର ଜୀବନଯାପନ ପ୍ରଣାଳୀ ଯାହା ଥିଲା ଆମେ ଯେ ଆଶାତିତ ଭାବରେ ଆଗକୁ ଆସିଛେ ଆମେ କେତେ ପରିବର୍ତ୍ତିତ ହେଇଛେ ତାହା ନିଶ୍ଚିତ ଭାବରେ ଆମେ ବୁଝିପାରିବା ଏବେବି ସୁଦ୍ଧା ଆମ ଆଖି ଆଗରେ ଆମରି ସମାଜରେ ଆଦିବାସୀ ବହୁଳ ଜିଲ୍ଲା ଗୁଡ଼ିକ ବିଷୟରେ ତୁମେ ଚିନ୍ତା କଲେ ଜାଣିପାରିବ ଯେ ଆମରି ଓଡ଼ିଶାରେ ମଧ୍ୟ ଆଦିବାସୀ ଅଧୁଷିତ ଅଞ୍ଚଳ ଗୁଡ଼ିକରେ ଯେଉଁଠିକି ବିଦ୍ୟୁତ୍ ଆଲୋକ ଲୋକମାନେ ଦେଖିପାରି ନାହାନ୍ତି ଆଜି ଯାଏଁ ସେମାନେ ମଧ୍ୟ ଅନୁନ୍ନତ ଅବସ୍ଥାରେ ରହିଛନ୍ତି ସେହି ବଣ ଜଙ୍ଗଲ ଘେରା ଅଞ୍ଚଳରେ ରହିଛନ୍ତି ସେମାନେ ଜ୍ଞାନର ଆଲୋକ ତାଙ୍କ ପାଖରେ ଅପହଞ୍ଚ ଏବଂ ସବୁ ପ୍ରକାର ସୁଖ ସୁବିଧା ମଧ୍ୟ ଆମର ଯାହା ସଭ୍ୟତାର ବିକାଶରେ ଆମେ ଉପଲବ୍ଧି କରୁଛେ ସେସବୁ ତାଙ୍କ ପାଖରେ ଉପଲବ୍ଧ ନାହିଁ ତେଣୁ ସେଇମାନଙ୍କୁ ଦେଖିଲେ ଆମେ ନିଶ୍ଚୟ ଜାଣିପାରିବା এবং আমি সভ্যতার মূল্যক উপলব্ধি করে পাব এবং জাঁপার আভ্যতার কত বট আসিছে আউেবাট আমি কে বিকাশ করেছে এবং এর মূলরে কণ রয়েছে পিলা মানে আমি জনলে যে সভ্যতা কাহকু কহতি এবার সভ্যতা আমার কেমি এ প্রকার প্রকার স্থান আল অনুসারে এই সভ্যতাটা ଭିନ୍ନ ଭିନ୍ନ ରୂପ ନେଇଥାଏ ଯେମିତି ପ୍ରାବନ୍ଧିକ ଉଦାହରଣ ଦେଇଛନ୍ତି ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଦେଶ ପ୍ରାଚ୍ୟ ଦେଶ ଆଉ ପାଶ୍ଚାତ୍ୟ ଦେଶ ମଧ୍ୟରେ ସଭ୍ୟତାରେ କେତେକ ବିଭେଦ ସୃଷ୍ଟି ହୁଏ ସେହି ବିଭେଦ ଗୁଡ଼ିକ କ'ଣ ଉଦାହରଣ ଦିଆଯାଇଛି ଯେ ଗ୍ରୀସ୍ ରୋମ୍ ମିସର ପ୍ରଭୃତି ଦେଶର ସଭ୍ୟତା ଭାରତୀୟ ସଭ୍ୟତାକୁ ତୁଳନା କଲେ ଢେର ଅଲଗା ବହୁତ ପାର୍ଥକ୍ୟ ଅଛି ଭାରତୀୟ ସଭ୍ୟତା କହିଲେ କ'ଣ ନା ଆମର ପ୍ରାଚ୍ୟ ସଭ୍ୟତା ତୁମେ ଆଗ ବୁଝ ଯେ ପାଶ୍ଚାତ୍ୟ ଦେଶ କାହାକୁ କହନ୍ତି ଆଉ ପ୍ରାଚ୍ୟ ଦେଶ କାହାକୁ କହନ୍ତି ତମେ ସବୁ ଭୂଗୋଳରେ ପଢ଼ିଥିବ ନା ପୃଥିବୀର ପୂର୍ବପଟେରେ ଥିବା ଦେଶଗୁଡ଼ିକୁ ପ୍ରାଚ୍ୟ ଦେଶ କୁହାଯାଏ ସେମିତି ପଶ୍ଚିମ ପଟେ ଥିବା ଦେଶଗୁଡ଼ିକୁ ପାଶ୍ଚାତ୍ୟ ଦେଶ କୁହାଯାଏ ପାଶ୍ଚାତ୍ୟ ଦେଶ କହିଲେ ସାଧାରଣତଃ ୟୁରୋପୀୟ ଆମେରିକୀୟ ଦେଶଗୁଡ଼ିକୁ ଆମେ ବୁଝୁ ସେମିତି ପ୍ରାଚ୍ୟ ଦେଶ କହିଲେ ଆମର ଭାରତ ଚାଇନା ଜାପାନ ଏହିସବୁ ଦେଶଗୁଡ଼ିକୁ ଆମେ ପ୍ରାଚ୍ୟ ଦେଶ ବୋଲି କହୁ ମୁଖ୍ୟତଃ ଆମ ଭାରତୀୟ ସଭ୍ୟତା ଏବଂ ପାଶ୍ଚାତ୍ୟ ଦେଶର ଯେଉଁ ବହୁ ପୁରାତନ ସଭ୍ୟତା ଗ୍ରୀସ୍ ସଭ୍ୟତା ରୋମ୍ ସଭ୍ୟତା ମିସରୀୟ ସଭ୍ୟତା ଏହାକୁ ତୁଳନା କରାଯାଇଛି ଏହାକୁ ତୁଳନା କରି ଦେଖାଯାଇଛି ଯେ ପ୍ରାଚୀନ ଗ୍ରୀସ୍ ରୋମ୍ ଆଉ ମିଶରୀୟ ସଭ୍ୟତା ଥିଲା ଖୁବ୍ ବିଳାସମୟ ସଭ୍ୟତା ସେମାନେ ଭୌତିକବାଦୀ ସେମାନେ ଭୌତିକ ପଦାର୍ଥକୁ ବେଶୀ ଅଗ୍ରାଧିକାର ଦେଇଥାନ୍ତି ଆଉ ତାଙ୍କ ସଭ୍ୟତାର ଆଦର୍ଶ ଥିଲା ଭୋଗ ସେମାନେ ଭୋଗବାଦୀ ସଭ୍ୟତାର ପରିଚାୟକ କିନ୍ତୁ ଭାରତୀୟ ସଭ୍ୟତା ଥିଲା ସମ୍ପୂର୍ଣ୍ଣ ଅଲଗା ଆମେ ଥିଲୁ ତ୍ୟାଗମାର୍ଗୀ ତ୍ୟାଗ ଓ ଆତ୍ମସଂଯମ ତ୍ୟାଗ ଓ ଆତ୍ମ ସଂଯମ ଥିଲା ଭାରତର ସଭ୍ୟତାର ପ୍ରଥମ ନିଦର୍ଶନ ଭାରତୀୟମାନେ ତ୍ୟାଗରେ ପାଉଥିଲେ ଶାନ୍ତି ପାଶ୍ଚାତ୍ୟ ଦେଶର ଲୋକମାନେ ଭୋଗରେ ପାଉଥିଲେ ଶାନ୍ତି ତେଣୁ ତାଙ୍କର ଭୋଗବିଳାସ ଜୀବନ ଯେତେବେଳେ ଆମ ଭାରତର ଜୀବନ ଥିଲା ତ୍ୟାଗପୂତ ଜୀବନ ଆଦର୍ଶମୟ ଜୀବନ କଠୋର ସାଧନାର ଜୀବନ ତେଣୁ ତୁମେ ପୁଣି ସେହି ପୁରା କାଳକୁ ଯଦି ଆମେ ଯିବା ଭାରତୀୟ ଦର୍ଶନ ବିଷୟରେ ଜାଣିବା ତାହେଲେ ମୁନି ଋଷିମାନଙ୍କର ଜୀବନଯାପନ ପ୍ରଣାଳୀକୁ ଆମେ ଅନୁଧ୍ୟାନ କରିବା ଜାଣିବା ସେମାନେ କିପରି ଭାବରେ କଠୋର ତପସ୍ୟାରତ ରହି ନିଜର ଜ୍ଞାନ ବିଛୁରଣ କରୁଥିଲେ ଗୌତମ ବୁଦ୍ଧଙ୍କୁ ଦେଖ ମହାବୀରଙ୍କୁ ଦେଖ ବହୁ ସାଧୁ ସନ୍ନ୍ୟାସୀ ପୁରାଣକାରଙ୍କୁ ଦେଖ ସମସ୍ତଙ୍କର ଜୀବନ ଥିଲା ବହୁତ ସାଧନାମୟ ସେମାନେ ସାଧନା କରି ଏ ପୃଥିବୀର ସୁଖ ଶାନ୍ତି କାମନା କରୁଥିଲେ ମାନବୀୟ ଗୁଣରେ ପରିପୂର୍ଣ୍ଣ ଥିଲା ଜୀବନ ଆମର କିନ୍ତୁ ପାଶ୍ଚାତ୍ୟ ଦେଶବାସୀ ସେମାନେ ଭୋଗବିଳାସକୁ ଭୌତିକ ସମ୍ପଦକୁ ନିଜର ସର୍ବସ୍ୱ ବୋଲି ଭାବୁଥିଲେ ସେ ଥିଲା ତାଙ୍କର ସଭ୍ୟତାର ଆଦର୍ଶ ତେଣୁ ସେମାନଙ୍କର ସଭ୍ୟତା ଥିଲା ଇଚ୍ଛାକୃତ ଯେଉଁଠି ଭାରତୀୟ ସଭ୍ୟତା ଥିଲା ତ୍ୟାଗପୂତ ଭାରତୀୟମାନେ କିଛ୍ର ସାଧନା କରୁଥିଲେ ସେମାନେ ମାନବିକତାର ପ୍ରଚାର ପାଇଁ ପ୍ରସାର ପାଇଁ ଜୀବନକୁ ତ୍ୟାଗ କରୁଥିଲେ ତେଣୁ ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ଅଧିକ ମୂଲ୍ୟଯୁକ୍ତ ପାଶ୍ଚାତ୍ୟ ଦେଶବାସୀମାନେ ସୁଖ ସୁବିଧାକୁ ଅଗ୍ରାଧିକାର ଦେଉଥିଲେ କିପରି ଭାବରେ ବିଭିନ୍ନ ସାମଗ୍ରୀ ବିଭିନ୍ନ ଜିନିଷ ସେମାନେ ଉଦ୍ଭାବନ କରି ନିଜର ସୁଖ ସୁବିଧାରେ ବଞ୍ଚିବାର ମୋହରେ ଆବିଷ୍ଟ ଥିଲେ ତେଣୁ ସେମାନଙ୍କର ଯେଉଁ ଥିଲା ସଭ୍ୟତାର ଆଦର୍ଶ ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତାଠାରୁ ବହୁ ଗୁଣରେ ଅଲଗା ସେମାନଙ୍କର ଗୋଟିଏ ପଟେ ଯାହା ଆଦର୍ଶ ଥିଲା ଭାରତୀୟ ସଭ୍ୟତା ଅନ୍ୟପଟରେ ସେହିଭଳି ତାର ଆଦର୍ଶ ରହିଥିଲା ଭାରତୀୟ ଦର୍ଶନ କହେ ଭାରତୀୟ ଶାସ୍ତ୍ର କହେ ବିଶ୍ୱ ମାନବିକତାର ପରିଚୟ ଦିଏ ବସୁଧୈବ କୁଟୁମ୍ବକଙ୍କ କଥା କହେ ପିଲାମାନେ ଗୋଟିଏ କଥା ମନେ ପଡ଼େ ଆମ ଓଡ଼ିଆରେ ଜଣେ ସନ୍ଥକବି ଅନ୍ଧକବି ଭୀମଭୋଇଙ୍କ କଥା ତୁମେ ମନେ ପକାଇ ପାର ଗୋଟିଏ ମାତ୍ର ପଦ ସେ ରଚନା କରି ଯାଇଛନ୍ତି ଯାହା ସାରା ବିଶ୍ୱବାସୀଙ୍କୁ ଏବେବି ବିସ୍ମିତ କରିଦିଏ ଚମତ୍କାର ପଦଟିଏ ମୁଁ ସେଇ ପଦଟିକୁ ତୁମମାନଙ୍କ ଆଗରେ ଉପସ୍ଥାପନ କରୁଛି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବାସହୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ ଏଇ ଯେଉଁ ପଦ ଏହି ପଦଟିରେ ଆମ ଓଡ଼ିଆ କବି ସନ୍ଥକବି ଭୀମ ଭୋଇ କେତେ ମହନୀୟ ତ୍ୟାଗର ଆଦର୍ଶ ଦେଇଛନ୍ତି ସେହି ତ୍ୟାଗର ଜ୍ୱଳନ୍ତ ପ୍ରମାଣ ଆଜି ଭାରତୀୟ ଦର୍ଶନର କଥା କୁହେ ନିଜ ଜୀବନରେ ପଛେ କଷ୍ଟ ଆସୁ ଦୁଃଖ ଆସୁ କିନ୍ତୁ ଅନ୍ୟ ପ୍ରାଣୀମାନଙ୍କର ଅନ୍ୟର ଦୁଃଖକୁ ସହିପାରିବା ନାହିଁ ପ୍ରାଣୀଙ୍କର ଦୁଃଖ ଆର୍ତ ଦେଖିଲେ ନିଜର ପ୍ରାଣ ନିଜର ପ୍ରାଣ ନିଶ୍ଚିତ ଭାବରେ ଏଠି ପ୍ରାଣ ବିଚଳିତ ହୋଇ ଉଠିବ ଏବଂ ଅନ୍ୟକୁ ସୁଖ ପହଞ୍ଚାଇବା ପାଇଁ ନିଜ ଜୀବନରେ ଅନେକ ତ୍ୟାଗ କରିବାକୁ ହୁଏ ତାହା ହିଁ ଭାରତୀୟ ଦର୍ଶନ ତାହା ହିଁ ଥିଲା ଆମ ତ୍ୟାଗର ନିଦର୍ଶନ ଏବଂ ତାରି ମୂଳରେ ଥିଲା ଆଧ୍ୟାତ୍ମିକତା ଆଧ୍ୟାତ୍ମିକତା କ'ଣ ଧାର୍ମିକ ଭାବନା ଈଶ୍ୱର ବିଶ୍ୱାସ ସତ୍କର୍ମରେ ନିଜକୁ ନିୟୋଜିତ କରିବା ଏହା ଥିଲା ଭାରତୀୟମାନଙ୍କର ଆଦର୍ଶ ଏହା ଥିଲା ତାଙ୍କର ଆଧ୍ୟାତ୍ମିକତା ଧର୍ମ ଭାବନାରେ ଧର୍ମ ଦର୍ଶନରେ ସେମାନେ ସାରା ବିଶ୍ୱକୁ ପରିକଳ୍ପନା କରିଥାନ୍ତି ଯେଉଁଠି ଭୋଗବାଦର ଦୁହିଦେଇ ପାଶ୍ଚାତ୍ୟ ଦେଶମାନେ ସେମାନେ ତାଙ୍କର ଭୋଗବିଳାସର ଜୀବନକୁ ସୁଖ ସାକୁ ସେମାନେ ସଭ୍ୟତାର ନିଦର୍ଶନ ବୋଲି ଭାବିଥାନ୍ତି କିନ୍ତୁ ଏଇଠି ଆମେ ଦେଖିବା ଯେ ଯୁଗର ପରିବର୍ତ୍ତନ ହୋଇଛି ଭାରତୀୟମାନଙ୍କର ସେ ଆଦିମ ପରମ୍ପରା ଧୀରେ ଧୀରେ ଆଧୁନିକତା ଆଡ଼କୁ ଆସିଛି ବର୍ତ୍ତମାନ ଆମର ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଜୀବନରେ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଦେଶଗୁଡ଼ିକରେ ବିଜ୍ଞାନ ହିଁ ହେଇଛି ଏକମାତ୍ର ସମ୍ବଳ ବିଜ୍ଞାନ ହିଁ ହେଇଛି ସଭ୍ୟତାର ଏକମାତ୍ର ଅବଲମ୍ବନ ତେଣୁ ବର୍ତ୍ତମାନ ଆମ ସଭ୍ୟତାର ଆଦର୍ଶ ହେଉଛି ସାରା ବିଶ୍ୱର ସଭ୍ୟତାର ଆଦର୍ଶ ହେଉଛି ବିଶ୍ୱ ମାତୃତ୍ୱର ସେବା ମାନବର ସର୍ବାଙ୍ଗୀନ ବିକାଶ ସର୍ବାଙ୍ଗୀନ ଉନ୍ନତି ମାନବର ସର୍ବାଙ୍ଗୀନ ଉନ୍ନତି ସର୍ବଙ୍ଗୀନ ଉନ୍ନତି ସର୍ବଦିଗର ଉନ୍ନତି ବୁଝିପାରୁଛ ପିଲାମାନେ ସର୍ବାଙ୍ଗୀନ ଉନ୍ନତି କହିଲେ ଆମେ ଯାହା ପ୍ରଥମରେ ଉଦାହରଣ ପ୍ରାବନ୍ଧିକ ଦେଇଥିଲେ ଯେ ବୈଷୟିକ ଶାରୀରିକ ମାନସିକ ନୈତିକ ସବୁ ଦିଗର ଉନ୍ନତି ହେଲେ ଆମେ ସଭ୍ୟତାର ଉନ୍ନତି ବୋଲି ବୁଝିପାରିବା ଠିକ୍ ସେମିତି ମାନବର ସର୍ବାଙ୍ଗୀନ ଉନ୍ନତି ଯେତେବେଳେ ହାସଲ ହୋଇପାରିବ ସେତେବେଳେ ମନୁଷ୍ୟ ସମାଜର ସଭ୍ୟତାର ଉତ୍କର୍ଷ ଲାଭ ହୋଇଛି ବୋଲି ଆମେ ଅନୁଭବ କରିପାରିବା ମାନବ ଜୀବନର ଉନ୍ନତି ବିଶ୍ୱ ମାନବିକତାର ପ୍ରତିଷ୍ଠା ବିଜ୍ଞାନ ବଳରେ ସୃଷ୍ଟି ରହସ୍ୟର ଉଦ୍ଘାଟନ କରିବା ଇଏ ସବୁ ବର୍ତ୍ତମାନ ଆମ ସଭ୍ୟତାର ଲକ୍ଷଣ ଅଟେ ଗୋଟି ଗୋଟି କରି ଆମେ ଦେଖିବା ଯେ ବିଶ୍ୱ ମାନବିକତାର ପ୍ରତିଷ୍ଠା ଇଏ କମ୍ କଥା ନୁହେଁ ଇଏ ଗୋଟେ ବିରାଟ ଜିନିଷ ଏହାକୁ ଚିନ୍ତା କଲେ ତୁମେ ନିଶ୍ଚିତ ଭାବରେ ବିଶ୍ୱ ମାନବିକତା ଯାହା ମୁଁ ପୂର୍ବରୁ କହିଲି ଯେ ବସୁଧୈବ କୁଟୁମ୍ବକ ଚିନ୍ତା ସାରା ବିଶ୍ୱବାସୀ ଆମେ ଏକ ସମସ୍ତ ମାନବିକତାର ବିକାଶ ଘଟିବା ହିଁ ସଭ୍ୟତାର ଲକ୍ଷଣ ସମଗ୍ର ମାନବ ଜାତିର ଉନ୍ନତି ହିଁ ଆମର ଲକ୍ଷ୍ୟ ହେବା ଉଚିତ ତାରି ମଧ୍ୟରେ ଆମେ ସୃଷ୍ଟିର ରହସ୍ୟକୁ ଉଦ୍ଘାଟନ କରିବା ସୃଷ୍ଟି କିପରି ହେଲା ଏ ପୃଥିବୀର ସୃଷ୍ଟି ଏ ବିଶ୍ୱବ୍ରହ୍ମାଣ୍ଡର ସୃଷ୍ଟି ଏ ସୌର ଜଗତର ସୃଷ୍ଟି କିପରି ଭାବରେ ଏହା ର ଉଦ୍ଘାଟନ ହେଲା କିପରି ଭାବରେ ଆମେ ଏହାରି ମଧ୍ୟରେ ବିକାଶ ଲାଭ କରିଛେ ଇଏ ସବୁକୁ ଯଦି ଆମେ ଆଲୋଚନାକୁ କରିବା ଯଦି ଆମେ ଉନ୍ନତି ବିଷୟରେ ଜାଣିବା ଏବଂ ଆମର ସଭ୍ୟତାର ଅଗ୍ରଗତି ବିଷୟରେ ଆମେ ଅନୁଧ୍ୟାନ କରିବା ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ବିଶ୍ୱ ସୃଷ୍ଟି ରହସ୍ୟର ଉଦ୍ଘାଟନ କିପରି କରାଯିବ ସେଇ ବିଷୟରେ ମଧ୍ୟ ଆମେ ଜ୍ଞାନଲାଭ କରିବା ଉଚିତ ଜାଣିବା ଉଚିତ ହଁ ପିଲାମାନେ ଆମେ ବିଶ୍ୱ ମାନବିକତାର ପ୍ରତିଷ୍ଠା କରିବା ବିଶ୍ୱ ମାନବିକତାର ପ୍ରତିଷ୍ଠା ଗୋଟିଏ ଛୋଟିଆ କଥା ନୁହେଁ ବସୁଧୈବ କୁଟୁମ୍ବକଙ୍କୁ ଆମେ ପ୍ରାଣେ ପ୍ରାଣେ ଅନୁଭବ କରିବା ଏବଂ ମାନବବାଦର ପ୍ରଚାର କରିବା ସାରା ବିଶ୍ୱବାସୀକୁ ଆମେ ଏକ ବୋଲି ଭାବିବା ତାହେଲେ ଆମେ ବିଶ୍ୱ ମାନବିକତାର ପ୍ରତିଷ୍ଠାନ କରିପାରିଛେ ବୋଲି ଅନୁଭବ କରିପାରିବା ଏଥିପାଇଁ ଭିନ୍ନ ଭିନ୍ନ ପ୍ରଣାଳୀରେ ପ୍ରକାଶ କରିବା ପାଇଁ ମାନବ ଅହରହ ଚେଷ୍ଟା ଚଲେଇଛି କେଉଁ ବୈଜ୍ଞାନିକ ପଦ୍ଧତିରେ କିଏ ବା ତାର ନିଜର ଦର୍ଶନ ବଳରେ କିଏ ବା ତାର ଯୁକ୍ତି ବଳରେ କିଏ ଧାର୍ମିକ ବିଶ୍ୱାସ ବଳରେ ବିଭିନ୍ନ ପ୍ରକାରରେ ଆମେ ମାନବବାଦର ପ୍ରତିଷ୍ଠା କରିବାକୁ ଯାଉଛେ ଏହା ହିଁ ହେଉଛି ଆମର ସଭ୍ୟତାର ଲକ୍ଷଣ ତେବେ ଭାରତୀୟମାନଙ୍କର ଯେଉଁ ଦର୍ଶନ ଥିଲା ଭାରତୀୟମାନଙ୍କର ଯେଉଁ ଆଧ୍ୟାତ୍ମିକତା ଥିଲା ଶିକ୍ଷା ଥିଲା ଆତ୍ମ ସଂଯମ ଥିଲା ବ୍ରହ୍ମଚର୍ଯ୍ୟ ଥିଲା ଏସବୁ ଯାହା ଆମର ପୁରୁଣା ଦିନରେ ବା ପୌରାଣିକ ଯୁଗରେ ଥିଲା ତାହାର ପ୍ରାଧାନ୍ୟ ଏ ଯୁଗରେ ମଧ୍ୟ ଅଛି ପ୍ରାଚୀନ ଭାରତୀୟ ଶିକ୍ଷା ଓ ବ୍ରହ୍ମଚର୍ଯ୍ୟ ପାଳନ କଥା ଜାଣିଲେ ତୁମେ ନିଶ୍ଚୟ ଅନୁଭବ କରିବ ଜାଣିବ ପ୍ରାଚୀନ ଭାରତୀୟ ଶିକ୍ଷାର ଦର୍ଶନ ଏବଂ ତା'ର ତତ୍ତ୍ୱ କେତେ ଅଧିକ ଥିଲା କେତେ ମହତ୍ଵପୂର୍ଣ୍ଣ ଥିଲା ପ୍ରାଚୀନ ଭାରତୀୟ ଶିକ୍ଷା ଓ ବ୍ରହ୍ମଚର୍ଯ୍ୟ କିଭଳି ଭାବରେ ଗୁରୁକୂଳରେ ଶିଷ୍ୟମାନେ ନିଜେ କିପରି ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ ସଂଯମତା ରକ୍ଷା କରୁଥିଲେ ଏଇ ବିଷୟରେ ଏହି ଚିତ୍ରଟି ତୁମେ ଲକ୍ଷ୍ୟ କରିପାରିବ ଏଥିରେ ଗୋଟିଏ ଗୁରୁକୂଳର ଚିତ୍ର ଅଛି ଏହି ଗୁରୁକୂଳରେ ଗୁରୁଙ୍କ ନିକଟରେ ତଳେ ସମସ୍ତ ଶିଷ୍ୟ ଉପବେଶନ କରି ଏକ ପ୍ରକାରର ବସ୍ତ୍ର ପରିଧାନ କରି ସେମାନେ ନିଜର ଆତ୍ମସଂଯମ ବ୍ରହ୍ମଚର୍ଯ୍ୟ ପାଳନ କରି ନିଜର ଜ୍ଞାନ ଉଦୟ କରୁଥିଲେ ଜ୍ଞାନଲାଭ କରୁଥିଲେ ଏହା ଥିଲା ଭାରତୀୟ ଆଦର୍ଶ ନିଜ ନିଜ ଆଦର୍ଶରେ ବଳବାନ ହୋଇ ବଳିଆନ୍ ହୋଇ ସେମାନେ ଗୁରୁକୁଳ ଶିକ୍ଷା ଆମ ଭାରତର ନିର୍ଯାସ ଥିଲା ଏଇଠାରେ ବ୍ରହ୍ମଜ୍ଞାନ ବ୍ରହ୍ମତତ୍ଵ ଜୀବନର ନିର୍ଯାସ ଏହିସବୁ ବିଷୟରେ ଆଲୋଚନା କରି ସେମାନେ ମଧ୍ୟ ଆମର ସଭ୍ୟତାକୁ ଦିଗ୍ଦର୍ଶନ ଦେଇଛନ୍ତି ବର୍ତ୍ତମାନ ଆମର ଆଧୁନିକ ସଭ୍ୟତାକୁ ତା ସହିତ ତୁଳନା ଯଦି କରିବା ଆମେ ଉନ୍ନତିର କେଉଁ ସୋପାନରେ ପହଞ୍ଚିଛେ କେତେ ବାଟ ଆଗେଇ ଯାଇଛେ ଆଉ କେତେ ବାଟ ଆମକୁ ଆଗେଇ ଯିବାର ଅଛି ତାହା ନିରୂପଣ କରିବା ଏତେ ସମ୍ଭବ ନୁହଁ ବର୍ତ୍ତମାନ ଆଧୁନିକ ସଭ୍ୟତାରେ ତୁମେ ଦେଖ ଆମେ କେଉଁ ସ୍ତରରେ ଆସି ପହଞ୍ଚିଛେ ଯାହାଦିନେ ଆମ ପାଇଁ ଖୁବ୍ ଆଶ୍ଚର୍ଯ୍ୟ ଥିଲା ଆଜି ତାହା ଆଉ ଆଶ୍ଚର୍ଯ୍ୟ ହିଁ ରହିଛି କି ଆମର ଏଇ ସାରା ପୃଥିବୀ ପରା ଗୋଟିଏ ଗ୍ଲୋବାଲ୍ ଭିଲେଜ ଗୋଟିଏ ଗ୍ରାମ ଗୋଟିଏ ଛୋଟିଆ ଗ୍ରାମ ପରି ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅତି କମ୍ ସମୟରେ ଯାଇକି ପହଞ୍ଚି ପାରୁଛେ ସୁପରସୋନିକ୍ ଜେଟ୍ ସବୁ ଚାଳନା ହେଉଛି ବିଭିନ୍ନ ପ୍ରକାର ମାଧ୍ୟମ ଆମ ପାଖରେ ରହିଛି ଆମେ ଘରେ ବସି ସାରା ବିଶ୍ୱର ସବୁ ଦୃଶ୍ୟପଟ ଆମ ଆଖି ଆଗରେ ଉଦ୍ଭାସିତ ହେଉଛି ଆମେ ସବୁ କଥା ଜାଣିପାରୁଛେ ଗୋଟିଏ ଛୋଟିଆ ମୋବାଇଲ ସେଟ୍ ବା ଯାହାକୁ ତୁମେ କୁହ ମୋବାଇଲ ଫୋନ ସେଇ ମୋବାଇଲ୍ ଫୋନ୍ ସାହାଯ୍ୟରେ ମଧ୍ୟ ଆମେ ବହୁ କିଛି କାର୍ଯ୍ୟ ସାଧନ କରିପାରୁଛେ ତେଣୁ ଆମେ ସବୁ ଜାଣିପାରୁଛେ ଯେ ଏଇ ଯେଉଁ ରୋବୋଟିକ୍ ଯୁଗ ହେଲା ବା ମନୁଷ୍ୟ ଯାଇ ମହାକାଶରେ ପହଞ୍ଚିଲା ଅତଳ ସମୁଦ୍ରରେ ବୁଡ଼ି ପରୀକ୍ଷା କଲା ଇଏ ସବୁ କ'ଣ କମ୍ କଥା ଇଏ ସବୁ ମଧ୍ୟ ଆମ ସଭ୍ୟତାର କଥା ତେବେ ଆମେ ସେଇ ଦିନର ଯେଉଁ ସଭ୍ୟତା ବା ଆମର ପୁରା କାଳର ଯେଉଁ ସଭ୍ୟତା ତାହା ଏପର୍ଯ୍ୟନ୍ତ ଯେତେ ବାଟ ଆସିଛି ଏସବୁ ହେଇଛି ସଭ୍ୟତାର କ୍ରମ ବିକାଶ ଏବଂ ଆମକୁ ଆହୁରି ଯିବାର ଅଛି ଆହୁରି ଆମେ ମଧ୍ୟ ଆଗେଇବାର ଅଛି ତେଣୁ ସଭ୍ୟତା ଗୋଟିଏ ଅଗ୍ରସର ହେଉଥିବା ପ୍ରବହମାନ ନଦୀତୁଲ୍ୟ ସେ ବହି ଚାଲିଛି ଆମେ ମଧ୍ୟ ତାରି ସହିତ ତାଳ ଦେଇ ବିଜ୍ଞାନରେ ଆଗକୁ ଆଗକୁ ଭାସି ଚାଲିଛେ କିଏ କହିବ ଆମେ ହୁଏତ ମନୁଷ୍ୟ ସୃଷ୍ଟିର ରହସ୍ୟ ଭେଦ କରି ମନୁଷ୍ୟ ଜୀବନୀ ଶକ୍ତିକୁ କିପରି ଭାବରେ ସେ ଆହରଣ କରିଛି ଏବଂ ମନୁଷ୍ୟ ଦେହରେ କିପରି ଭାବରେ ଜୀବନ ଜୀବଜଗତର ଯେଉଁ ଜୀବନଶକ୍ତି ସେ ଜୀବନଶକ୍ତି କିପରି ଭାବରେ ମିଳିଛି ତାକୁ ମଧ୍ୟ ମନୁଷ୍ୟ ଉଦ୍ଘାଟନ କରିବା ପାଇଁ ପ୍ରଚେଷ୍ଟା ଚଲାଇ ରଖିଛି ତେଣୁ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କେତେ ସମୟ ଲାଗିବ ଏବଂ ଏହାର ଶେଷ ଲକ୍ଷ୍ୟ କ'ଣ ହେବ ଆମେ ତାକୁ ବର୍ତ୍ତମାନ ତ ନିରୂପଣ କରିବା କଷ୍ଟ ଭବିଷ୍ୟତ ହିଁ କହିବ ଭବିଷ୍ୟତ କହିବ ଯେ ଆମେ କେତେ ବାଟ ଆହୁରି ଆଗେଇବାକୁ ଆମର ଅଛି କିନ୍ତୁ ମନେ ରଖ ଇଏ ସବୁ ମୂଳରେ ରହିଛି ବିଜ୍ଞାନ ବିଜ୍ଞାନ ହିଁ ଏହାର ମୁଖ୍ୟ ଅବଲମ୍ବନ ବିଜ୍ଞାନ ଦ୍ୱାରା ଆମେ ଆମର କାର୍ଯ୍ୟ ସାଧନ କରିପାରୁଛେ ସବୁରେ ମୂଳରେ ବିଜ୍ଞାନ ହିଁ ସତ୍ୟ ସେଇଥିପାଇଁ ତ ଏ ଯୁଗ ବିଜ୍ଞାନର ଯୁଗ ଆଉ ତୁମେ ସବୁ ବିଜ୍ଞାନ ଯୁଗର ପିଲା ତେଣୁ ବିଜ୍ଞାନ ହେଉଛି ସଭ୍ୟତାର ଅବଲମ୍ବନ ସଭ୍ୟତାରେ ଏକ ଯାନ ବିଜ୍ଞାନ ବିନା ସଭ୍ୟତା ଆଗେଇ ପାରିବ ନାହିଁ ଏହା ନିଶ୍ଚିତ ତେବେ ବିଜ୍ଞାନ କ'ଣ ବିଜ୍ଞାନକୁ ଯିବା ଯେମିତି ଆମେ ସଭ୍ୟତା ଜାଣିଲେ ଯେ ଆମେ ବଣ ଜଙ୍ଗଲରୁ ଆସିକି ହେଁ ଉନ୍ନତ ସହରରେ ବସବାସ କଲେଣି ମହାକାଶରେ ଯାଇ ଚନ୍ଦ୍ରଯାନରେ ଯାଇ ମହାକାଶକୁ ଭେଦ କଲେଣି ଚନ୍ଦ୍ରକୁ ଯାଇ ମଙ୍ଗଳକୁ ଗ୍ରହ ଗ୍ରହାନ୍ତରକୁ ଯାତ୍ରା ପାଇଁ ଆମର ପ୍ରସ୍ତୁତି ଚାଲିଲାଣି ନାହିଁ କି ସେ ଠିକ୍ ସେହିଭଳି ଆମେ ସଭ୍ୟତା ଯେମିତି ଆଗେଇଛି ଯାହା ଦ୍ଵାରା ଆଗେଇଛି ତା ବିଷୟରେ ମଧ୍ୟ ଜାଣିବା ଆମର ଆବଶ୍ୟକ ତେବେ ବିଜ୍ଞାନ କ'ଣ ଆମେ କହୁଥାଉ ବିଜ୍ଞାନ ହେଉଛି ସମ୍ୟକ ଜ୍ଞାନ ବା ବିସ୍ତୃତ ଜ୍ଞାନ ପିଲାମାନେ ସମ୍ୟକ୍ କହିଲେ ଆମର ଗୋଟିଏ ଧାରଣା ଅଛି ଯେ ସମ୍ୟକ କହିଲେ ଅଳ୍ପ ଏ ସମ୍ୟକ୍ ଟିକିଏ କହିଲେ ସମ୍ୟକ୍ ଟିକେ ଧାରଣା ଦେଲେ କିନ୍ତୁ ନୁହେଁ ସମ୍ୟକ୍ କହିଲେ ବିସ୍ତୃତ ଭାବରେ ଖୁବ୍ ବିରାଟ ଆକାରରେ ହେଁ ତାଙ୍କର ଗଣିତରେ ସମ୍ୟକ୍ ଧାରଣା ରହିଛି ଅର୍ଥାତ୍ ବିସ୍ତୃତ ଜ୍ଞାନ ରହିଛି ସେମିତି ବିଜ୍ଞାନ କହିଲେ ଯେକୌଣସି ବିଷୟର ବିସ୍ତୃତ ଜ୍ଞାନକୁ ବା ସମ୍ୟକ ଜ୍ଞାନକୁ ଆମେ ବିଜ୍ଞାନ କହିବା ଏହା ବ୍ୟାପକ ଅର୍ଥରେ ବ୍ୟବହୃତ ହୁଏ ତେବେ ସେ ଜ୍ଞାନ ସାଧାରଣତଃ କାହାକୁ ନେଇ ପୃଥିବୀକୁ ଆମେ ଦେଖୁଛେ ପୃଥିବୀରେ ସାଧାରଣତଃ ଦୁଇ ପ୍ରକାର ପଦାର୍ଥ ଆମେ ପାଉଛେ ଗୋଟିଏ ହେଲା ଜଡ଼ ପଦାର୍ଥ ଆଉ ଗୋଟିଏ ହେଲା ଜୀବନ୍ତ ପଦାର୍ଥ ଏଇ ଜଡ଼ ଆଉ ଜୀବନ୍ତ ପଦାର୍ଥର ସୁସମ୍ବନ୍ଧ ଓ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ ପୃଥିବୀରେ ଆଉ ତ ଆମେ କିଛି ପାଇବାନି ଯେଉଁ ଜିନିଷକୁ ଜୀବନ ଅଛି ତାକୁ ଜୀବନ୍ତ ପଦାର୍ଥ କହିବା ଆଉ ଯାହାର ସବୁ ନାହିଁ ତାକୁ ଆମେ ଜଡ଼ ପଦାର୍ଥ କହିବା ତୁମ ଆଖି ଆଗରେ ତୁମେ ବର୍ତ୍ତମାନ ଦେଖିପାରୁଥିବ ଅନେକ ଜଡ଼ ପଦାର୍ଥ ତୁମ ପାଖରେ ପୁସ୍ତକ ଅଛି ତୁମେ ଟେଲିଭିଜନକୁ ଚାହିଁଛ ତୁମ ପାଖରେ ବହି ଅଛି ଖାତା ଅଛି ଏ ଘର ଅଛି କାନ୍ଥ ଅଛି ସବୁର ନାଁ ଅଛି ସେଗୁଡ଼ିକ ସବୁ ଜଡ଼ ପଦାର୍ଥ କିନ୍ତୁ ତୁମେ ଯେଉଁ ବାହାରେ ଗଛପତ୍ର ଦେଖୁଛ ଜୀବଜନ୍ତୁ ଦେଖୁଛ ତୁମେ ନିଜେ ଆମର ସବୁ ଜୀବନ ଅଛି ତେଣୁ ଆମେ ଜୀବନ୍ତ ପଦାର୍ଥ ଉଦ୍ଭିଦର ବି ଜୀବନ ଅଛି ସେ ବି ଜୀବନ୍ତ ପଦାର୍ଥ ଏଇ ଜଡ଼ ଆଉ ଜୀବନ୍ତ ଦୁଇ ପ୍ରକାର ପଦାର୍ଥକୁ ବିଜ୍ଞାନ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରେ ବା ବିଜ୍ଞାନକୁ ବ୍ୟବହାର କରିବା ପାଇଁ ଏ ଦୁଇଟି ପ୍ରକାର ପଦାର୍ଥର ସମ୍ବନ୍ଧ ରକ୍ଷା ହେବ ଶୃଙ୍ଖଳିତ ଜ୍ଞାନର ବିଶ୍ଳେଷଣ ହେବ ସଂଶ୍ଳେଷଣ ହେବ ତାପରେ ଯାଇ ବିଜ୍ଞାନର ନିର୍ଯାସ ବାହାରିବ ଏହି ଜଡ଼ ଆଉ ଜୀବନ୍ତ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥ ନିହିତ ହୁଏତ ସେ ଜଡ଼ ହୋଇପାରେ ହୁଏତ ସେ ଜୀବନ୍ତ ହୋଇପାରେ କିନ୍ତୁ ବିଶ୍ୱବ୍ରହ୍ମାଣ୍ଡର ପ୍ରତ୍ୟେକ ବିଷୟରେ ଜ୍ଞାନ ଲାଭ କରିବା ହିଁ ବିଜ୍ଞାନ काहीँक प्रत्येक विषय से जड हैथ्यो नचेत से जीवंत विज्ञान कहले आमर जड वि जीव जीवन्त जीव तेणु उभय जड आउ जीवंत विश्व ब्रह्मांड ब्रह्माण्डर जहाँ सबु अझ मूल्य विज्ञान निहित एवं हौ विज्ञान विषय तुमको बर्तमान गोटे जीवंत आउ जडर चित् दिइस देखि पार केतेसबु जीवन्त जिस अ ହାତୀ ଗୋଟିଏ ଛବିରେ ଦିଆଯାଇଛି କିଛି ଲୋକଙ୍କର ଛବି ଦିଆଯାଇଛି କିଛି ଜୀବଜନ୍ତୁଙ୍କର ଛବି ଦିଆଯାଇଛି ଉଦ୍ଭିଦର କିଛି ଛବି ଦିଆଯାଇଛି ଏଗୁଡ଼ିକ ସବୁ ଜୀବନ୍ତ ପଦାର୍ଥ ଏପଟେ ତୁମେ ଦେଖ ଜଡ଼ ପଦାର୍ଥ ଜଡ଼ ପଦାର୍ଥରେ ମଧ୍ୟ ଆମର ଅନେକ ଗାଡ଼ି ଅଛି କଣ୍ଢେଇଟିଏ ଅଛି ଡ୍ରେସ୍ପତ୍ର ଅଛି ଟେବୁଲଟିଏ ଅଛି ବ୍ରଶ୍ଟିଏ ଅଛି ଏଗୁଡ଼ିକର କ'ଣ ଜୀବନ ଅଛି ଜୀବନ ନାହିଁ ତେଣୁ ଏଗୁଡ଼ିକୁ ଆମେ ଜଡ଼ ପଦାର୍ଥ ବୋଲି କହିବା ଏଇ ଜୀବନ୍ତ ଆଉ ଜଡ଼ ପଦାର୍ଥକୁ ନେଇ ହିଁ ଆମର ବିଶ୍ୱ ବ୍ରହ୍ମାଣ୍ଡର ବିଜ୍ଞାନ ଉଦ୍ଘାଟନ ହୋଇପାରୁଛି ପିଲାମାନେ ଆମେ ଜାଣିଲେ ଯେ ବିଶ୍ୱବ୍ରହ୍ମାଣ୍ଡର ଦୁଇଟି ମାତ୍ର ପଦାର୍ଥକୁ ନେଇ ବିଜ୍ଞାନ ନିହିତ ଏ ଦୁଇଟି ପଦାର୍ଥ ହେଲା ଜଡ଼ ଆଉ ଜୀବନ୍ତ ଏବେ ଆମେ ଜାଣିବା ଖାଲି ଜଡ଼ ଜୀବନ୍ତ ନୁହେଁ ଆମର ପ୍ରତ୍ୟେକ ଜ୍ଞାନ ମଧ୍ୟ ବିଜ୍ଞାନ ପର୍ଯ୍ୟବେସିତ ପ୍ରତ୍ୟେକ ଜ୍ଞାନ କଳା ଦର୍ଶନ ମନସ୍ତତ୍ଵ ଇତିହାସ ଇଏ ସବୁ ମଧ୍ୟ ବିଜ୍ଞାନ ଆମେ ଭାବୁଥିଲେ ନା ଏସବୁ ବିଜ୍ଞାନ ନୁହଁ ସାହିତ୍ୟ ଗୋଟେ ବିଜ୍ଞାନ ନୁହଁ ଇତିହାସ ଗୋଟେ ବିଜ୍ଞାନ ନୁହଁ ମନସ୍ତତ୍ଵ ଗୋଟେ ବିଜ୍ଞାନ ନୁହଁ କିନ୍ତୁ ନା ପିଲେ ଏସବୁ ମଧ୍ୟ ବିଜ୍ଞାନ ଆମର କଳା ଦର୍ଶନ ଇତିହାସ ଇଏ ସବୁ ବିଷୟକ ଜ୍ଞାନ ବା ସବୁ ପାଠଗୁଡ଼ିକ ହେଲା ବିଜ୍ଞାନ କିପରି କେମିତି ଆମର ବିଜ୍ଞାନ ନା ସମସ୍ତେ ସବୁ ପାଠରେ ବିଜ୍ଞାନ ନିହିତ ବିଜ୍ଞାନ ଅର୍ଥ ତ ଜ୍ଞାନ ବିଶେଷ ଜ୍ଞାନ ତେଣୁ ସବୁ ବିଷୟକ ଜ୍ଞାନ ରହିଛି ତେଣୁ ସବୁଗୁଡ଼ିକ ବିଜ୍ଞାନ ହୋଇପାରିବ ସାହିତ୍ୟରେ ମଧ୍ୟ ବିଜ୍ଞାନ ଅଛି ଭାଷାର ବିଜ୍ଞାନ ଅଛି ଇତିହାସରେ ମଧ୍ୟ ବିଜ୍ଞାନ ଅଛି କାରଣ ତାର ମଧ୍ୟ ବିଭିନ୍ନ ଯୁକ୍ତିଯୁକ୍ତ ତଥ୍ୟ ଅଛି ତେଣୁ ସବୁଗୁଡ଼ିକ ଆମେ ନିଶ୍ଚିତ ଭାବରେ ବିଜ୍ଞାନ ବୋଲି ଭାବୁ ତୁମେ ଯେତେବେଳେ ଦଶମ ଶ୍ରେଣୀ ପାସ୍ କରିଯିବ କଲେଜକୁ ଯିବ ସେତେବେଳେ କିଏ ବିଜ୍ଞାନ ବିଭାଗରେ ପଢ଼ିଲା ତ କିଏ କଳା ବିଭାଗରେ ପଢ଼ିଲା କଳା ବିଭାଗରେ ଇତିହାସ ଦର୍ଶନ ମନସ୍ତତ୍ଵ ଏସବୁ ରହିଛି ବିଜ୍ଞାନ ବିଭାଗରେ ଆମେ ପଢ଼ୁଥାଉ ଫିଜିକ୍ସ କେମେଷ୍ଟ୍ରି ଏଇସବୁ ପାଠ ପଦାର୍ଥ ବିଜ୍ଞାନ ରସାୟନ ବିଜ୍ଞାନ ଜୀବବିଜ୍ଞାନ ଏସବୁ ପଢ଼ୁଥାଉ କିନ୍ତୁ ଏ ସବୁଗୁଡ଼ିକ ବିଜ୍ଞାନର ଗୋଟିଏ ଗୋଟିଏ ଅଂଶ ଏ ସବୁଥିରେ ବିଜ୍ଞାନ ପାଠ ରହିଛି ଯେହେତୁ ବିଶେଷ ଜ୍ଞାନ ସବୁ ଜ୍ଞାନ ମଧ୍ୟରେ ରହିଛି ତେଣୁ ଏଗୁଡ଼ିକ ମଧ୍ୟ ବିଜ୍ଞାନ ଅଟେ ଜଡ଼ ବିଜ୍ଞାନ ମୂଳରେ ଗଣିତ ଗୋଟେ ବିଶେଷ ବିଜ୍ଞାନ ଏଇ ଗାଣିତ ପଦ୍ଧତି ଦ୍ଵାରା ଯେତେ ସବୁ ଜଡ଼ ବିଜ୍ଞାନ ଆମର ଅଛି ଆମେ ତା ପରକୁ ଯିବା ସେ ଜଡ଼ ବିଜ୍ଞାନ ଗୁଡ଼ିକର ଜଟିଳ ସମସ୍ୟା ଗୁଡ଼ିକ ଗଣିତ ଶାସ୍ତ୍ର ହିଁ ସମାଧାନ କରେ ତେଣୁ ଜଡ଼ ବିଜ୍ଞାନ ମୂଳରେ ଗଣିତ ଜ୍ଞାନ ବା ଗଣିତ ଶାସ୍ତ୍ର ନିହିତ ଅଟେ ତାପରେ ଆମେ ଯିବା ଜଡ଼ ବିଜ୍ଞାନ କ'ଣ ଯେତେ ସବୁ ଆମେ ଜଡ଼ ପଦାର୍ଥ ଦେଖିଲେ ଯେତେ ଜଡ଼ ପଦାର୍ଥ ଦେଖିଲେ ସବୁଗୁଡ଼ିକୁ ନେଇକି ଯେଉଁ ଜ୍ଞାନ ସେଗୁଡ଼ିକ ଜଡ଼ ବିଜ୍ଞାନ ତେବେ ଜଡ଼ ବିଜ୍ଞାନରେ ମଧ୍ୟ ଦୁଇ ପ୍ରକାର ଭାଗ ଅଛି ତୁମେ ବି ଶ୍ରେଣୀରେ ପଢ଼ିଛ ନା ପଦାର୍ଥ ବିଜ୍ଞାନ ଆଉ ରସାୟନ ବିଜ୍ଞାନ ପଦାର୍ଥ ବିଜ୍ଞାନ ପଦାର୍ଥ ବିଜ୍ଞାନ ବା ଫିଜିକ୍ସ ଯାହାକୁ ଆମେ କହୁଛେ ତୁମର ଶ୍ରେଣୀରେ ସବୁ ପଢ଼ା ହୋଇଥିବା ଆଲୋକ ଉତ୍ତାପ ଶକ୍ତି ଧ୍ୱନି ଏଇସବୁ ଗୁଡ଼ିକ ପଦାର୍ଥ ବିଜ୍ଞାନର ଗୋଟିଏ ଗୋଟିଏ ଉପବିଭାଗ ସେମିତି ରସାୟନ ବିଜ୍ଞାନର ମଧ୍ୟ ବିଭିନ୍ନ ବିଭାଗ ରହିଛି ରସାୟନ ବିଭାଗରେ ଘାତ ପ୍ରତିଘାତ ତା'ର କ୍ରିୟା ପ୍ରତିକ୍ରିୟା ତାର ବ୍ୟବହାର ଆକର୍ଷଣ ମିଳନକ୍ରିୟା ଗତି ଏସବୁ ପ୍ରକ୍ରିୟା ମଧ୍ୟ ରହିଛି ତେଣୁ ଆମ ଜଡ଼ ବିଜ୍ଞାନରେ ଯେଉଁ ପଦାର୍ଥ ବିଜ୍ଞାନ ଆଉ ରସାୟନ ବିଜ୍ଞାନ ପଢ଼ୁ ତା ମଧ୍ୟରେ ମଧ୍ୟ ବିଭିନ୍ନ ଉପବିଭାଗ ସବୁ ରହିଛି ତା ଛଡ଼ା ଆମେ ମହାକାଶ ବିଜ୍ଞାନ ମଧ୍ୟ ପଢ଼ୁଛେ ମହାକାଶ ବିଜ୍ଞାନରେ ସୌରଜଗତ ଗ୍ରହ ତାରା ଉପଗ୍ରହ ଏସବୁ ଅନୁସନ୍ଧାନ କାର୍ଯ୍ୟ ମଧ୍ୟ ଚାଲୁଛି ଆମର ମହାକାଶ ବିଜ୍ଞାନରେ ଜ୍ୟୋତିର୍ବିଦମାନେ ସେମାନେ ମଧ୍ୟ ବିଭିନ୍ନ ଗ୍ରହ ଗ୍ରହାନ୍ତରକୁ କିପରି ପ୍ରକାର ଦୂରତ୍ୱ ମାପ କରାଯାଉଛି କେଉଁ ଯାନ କେତେ ବାଟ ଯାଇପାରୁଛି କ'ଣ ସେଠାରେ ଅଛି ଏସବୁ ମଧ୍ୟ ଅନୁସନ୍ଧାନ କାର୍ଯ୍ୟ ଆମର ବିଜ୍ଞାନ ଦ୍ଵାରା ହିଁ ସମ୍ଭବ ହୋଇପାରୁଛି ତୁମେ ଏଇ ଚିତ୍ରରୁ ଲକ୍ଷ୍ୟ କର ଯେ ଆମ ଦେଶର ପତାକା ଉଡ଼ିଛି ମହାକାଶରେ ଚନ୍ଦ୍ର ପୃଷ୍ଠରେ ମହାକାଶ ଚାରି ଅବତରଣ କରି ସେଠାର ସବୁ ତତ୍ତ୍ଵକୁ ଅନୁଧ୍ୟାନ କରୁଛନ୍ତି ଏହା କ'ଣ ବିଜ୍ଞାନର ଅଂଶବିଶେଷ ନୁହେଁ କି ତେଣୁ ବିଭିନ୍ନ ପ୍ରକାରର ବିଜ୍ଞାନ ରହିଛି ଆହୁରି ମଧ୍ୟ ବିଜ୍ଞାନ ଅଛି ବିଭିନ୍ନ ପ୍ରକାରର ଧାତୁ ଖଣିଜ ପଦାର୍ଥର ଉତ୍ତୋଳନ ତାର ବିନିଯୋଗ କେମିତି ହେବ ତାର ମଧ୍ୟ ବିଜ୍ଞାନ ରହିଛି ସେଥିରେ ମଧ୍ୟ ଆମର ବିଜ୍ଞାନ ଶାସ୍ତ୍ରର ଅପୂର୍ବ ସଫଳତା ଆମେ ପାଇପାରୁଛେ କେଉଁ ଖଣିଜ ଲବଣ କେଉଁଠି ଅଛି ମାଟି ତଳେ କେଉଁଠି କ'ଣ ଅଛି କେଉଁଠି ଦୁର୍ମୂଲ୍ୟ ହୀରା ଲୀଳା ସୁନା ରୂପା ଲୁହା ପେଟ୍ରୋଲିୟମ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଅଛି କୋଇଲା କେଉଁଠି କ'ଣ ଅଛି ଏବଂ ତାକୁ କିପରି ଆମେ ବ୍ୟବହାର କରିବା ତାକୁ ବ୍ୟବହାର କରି କିପରି ଆମର ଶିଳ୍ପ ସାମଗ୍ରୀ ଶିଳ୍ପର ପ୍ରସାର ହେବ କଳକାରଖାନା ନିର୍ମାଣ ହେବ ବିନିର୍ମାଣ ଉଦ୍ୟୋଗ ହେବ ସେହିସବୁ ବିଷୟରେ ମଧ୍ୟ ବିଜ୍ଞାନର ଦକ୍ଷତା ଆମେ ପାଇପାରୁଛେ ତା ଛଡ଼ା ଆମେ ରେଳ ମଟର ବେତାର ଜାହାଜ ଟେଲିଭିଜନ ଟେଲିଫୋନ୍ ଆଦିର ବହୁବିଧ ସୁବିଧା ମଧ୍ୟ ଏହି ଆମର ବୈଷୟିକ ଜ୍ଞାନ ଯୋଗୁଁ ଆମେ ଲାଭ କରିଛେ ଏହା ହେଉଛି ବୈଷୟିକ ବିଜ୍ଞାନ ଏହି ବୈଷୟିକ ବିଜ୍ଞାନ ଆମ ପାଇଁ ସୁଖ ସମୃଦ୍ଧି ଆଣିଦେଉଛି ଆମର ଜୀବନକୁ ସହଜ ଏବଂ ସରଳ କରୁଛି ତେଣୁ ଆଜି ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆମ ପାଇଁ ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁର୍ହ ହୋଇ ରହିନାହିଁ ଏସବୁ ମୂଳରେ ବିଜ୍ଞାନର ପାରଦର୍ଶିତା ଯେ ଅନସ୍ୱୀ କାର୍ଯ୍ୟ ଏହା ନିଶ୍ଚିତ ଭାବରେ ଆମକୁ ମାନିବାକୁ ପଡ଼ିବ ଏହାରି ମୂଳରେ ବିଜ୍ଞାନ ରହିଛି ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ ଦୁର୍ଲଙ୍ଘ୍ୟ ଯାହା ଲଙ୍ଘନ କରାଯାଇ ନପାରେ ସେଇଟା ଦୁର୍ଲଙ୍ଘ୍ୟ ଏତେ ମହାସାଗର ବିରାଟ ମହାସାଗର ଆଖି ପାଉନାହିଁ ତାକୁ ମଧ୍ୟ ମଣିଷ ବିଜ୍ଞାନ ବଳରେ ଆଜି ଲଙ୍ଘନ କରିପାରିଛି ତୁଙ୍ଗ ହିମାଳୟ ଉତୁଙ୍ଗ ହିମାଳୟ ଯେଉଁଠି ବରଫାବୃତ ଶୃଙ୍ଗ ହିମାଳୟରେ ଏଭରେଷ୍ଟ ଶୃଙ୍ଗ ଉଚ୍ଚତମ ଶୃଙ୍ଗ ସେ ମଧ୍ୟ ଆଜି ମଣିଷ ପାଖରେ ଅସାଧ୍ୟ ହୋଇ ରହିନାହିଁ ଦୂର ହୋଇ ରହିନାହିଁ କିମ୍ବା କଷ୍ଟସାଧ୍ୟ ହୋଇ ରହିନାହିଁ ତେଣୁ ମଣିଷ ପାଇଁ ଆଜି ସବୁ କିଛି ସମ୍ଭବ ହୋଇଛି ଏହି ବିଜ୍ଞାନ ବଳରେ ତେଣୁ ବିଜ୍ଞାନର ଦାନକୁ ବିଜ୍ଞାନର ଅବଦାନକୁ ଆମେ ଅସ୍ୱୀକାର କରିବା କେମିତି ବିଜ୍ଞାନ ଆମର ଏକମାତ୍ର ଅବଲମ୍ବନ ଆମ ସଭ୍ୟତା ପାଇଁ ବିଜ୍ଞାନ ଏକମାତ୍ର ଅବଲମ୍ବନ ତେଣୁ ବିଜ୍ଞାନ ଆଉ ସଭ୍ୟତା ପରସ୍ପର ପରିପୂରକ ସଭ୍ୟତାକୁ ଛାଡ଼ିକି ବିଜ୍ଞାନକୁ ଛାଡ଼ି ସଭ୍ୟତା କଦାପି ଅଗ୍ରସର ହୋଇନପାରେ ଚିନ୍ତା କରାଯାଇ ନପାରେ ତେଣୁ ଆମେ সভ্যতার যেত বট আগেছে নিশ্চিত ভাবে তাহা বিজ্ঞানর হি অবদান কিন্তু প্রাবন্ধিক মতরে যে বিজ্ঞান আমার বিশেষ জ্ঞান দিয়ে আমার পরিচালিত করুচি মানবর কল্যাণে তাকে লগাইব হি হচ্ছে তাহা হচ্ছে যথার্থ বিজ্ঞান তাহা হচ্ছে বাস্তব বিজ্ঞান যা বিশ্ব কল্যাণে প্রতিষ্ঠিত হুয়ে এবং বিশ্ব মানবিকতার କଲ୍ୟାଣ ପାଇଁ ଏହାର ପ୍ରତିଷ୍ଠା ହୋଇପାରେ ତେଣୁ ଆମେ ଆଜି ଜାଣିଲେ ଯେ ଆମର ଏଇ ସଭ୍ୟତା ଏବଂ ବିଜ୍ଞାନ ପରସ୍ପର ସମାହାରରେ ଆମର ବିକାଶ ହୋଇପାରିଛି ପରସ୍ପରର ସଂଯୋଗରେ ପରସ୍ପରର ସହଯୋଗରେ ଆମେ ସଭ୍ୟତା ଆଉ ବିଜ୍ଞାନକୁ ନିଜର ଜ୍ଞାନ ବଳରେ ଏବଂ ତାକୁ ଉଦୀପ୍ତ କରିପାରିଛେ ବର୍ତ୍ତମାନ ମୁଁ ତୁମକୁ କେତେଗୁଡ଼ିଏ କଠିନ ଶବ୍ଦ ଯାହା ସବୁ ଅଛି ଟିକିଏ ବୁଝିବା ପାଇଁ ଅସୁବିଧା ହେଉଛି ସେହି ଶବ୍ଦଗୁଡ଼ିକର ଆମେ କିଛି ଶବ୍ଦାନୁଶୀଳନ କରିବା ବୈଷୟିକ ମୁଁ ଆଗରୁ ତୁମକୁ କହିସାରିଛି ଏହା ହେଉଛି ବିଷୟ ସମ୍ବନ୍ଧୀୟ ଜ୍ଞାନକୁ ବୈଷୟିକ ଜ୍ଞାନ ବା ଯାନ୍ତ୍ରିକ ଜ୍ଞାନ ବୋଲି ଆମେ କହୁ ନୈତିକ ଯାହା ନୀତି ନିୟମ ସମ୍ବନ୍ଧୀୟ ତାକୁ ନୈତିକ କୁହାଯାଏ ତା ଦେହରେ ଏକ ପ୍ରତ୍ୟୟ ହୋଇଛି ପ୍ରକୃତି ପ୍ରତ୍ୟୟ ଅନୁସାରେ ଆମେ ଜାଣିଲେ ନ୍ୟୁନତର ନିମ୍ନ କହିଲେ ଛୋଟ ବା ତୁଚ୍ଛ ନିଜକୁ ନିମ୍ନ ମନେ କର ନାହିଁ ହେଁ ତାକୁ ନିମ୍ନତର କହିଲେ ଆଉ ଟିକେ ଛୋଟ ବା ତୁଚ୍ଛ ଜିନିଷ ସଂଶ୍ଳିଷ୍ଟ ଯେଉଁଥିରେ ଆମେ ସଂଶ୍ଳିଷ୍ଟ ହେବା ଜଡ଼ିତ ହେବା ପାଠ ପଢ଼ାରେ ତୁମେ ସଂଶ୍ଳିଷ୍ଟ ରୁହ ତୁମର ଉନ୍ନତି ହେବ ସଂଶ୍ଳିଷ୍ଟ କହିଲେ ଆମେ ଜଡ଼ିତ ରହିବା ବା ସେଇଥିରେ ଅନ୍ତର୍ଭୁକ୍ତ ହେବା ଉତ୍କର୍ଷ ଉତ୍କର୍ଷ ଜାଣିଛ ଶ୍ରେଷ୍ଠତା उत्कर्ष जे जो कामले पारदर्शिता लाभ करे ताकु तार उत्कर्ष बोली श्रेष्ठता बोली आम कहाँ स्वतः सम्भूत स्वतः कहिले स्वयं आपे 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 जोटा सृष्टि हुए स्वयं सृष्टि बा आपे सृष्टि हेकु स्वतः सम्बुध सम्भूत कुरा आध्यात्मिकता आध्यात्मिकता कहले धर्म सम्बन्ध त सब विभिन्न ଧର ଆମେ କହୁଛେ ଯେ ଆଧ୍ୟାତ୍ମିକ ପୁସ୍ତକ ପଢ଼ିଲେ ସେସବୁ ମୁନି ଋଷିମାନେ ଆଧ୍ୟାତ୍ମିକ ଜୀବନଯାପନ କରୁଥିଲେ ଆଧ୍ୟାତ୍ମିକତା କହିଲେ ଧାର୍ମିକ ଭାବନା ଈଶ୍ୱର ବିଶ୍ୱାସ କୁହ ବିଭିନ୍ନ ପ୍ରକାର ପୂଜା ପାଠ ପୁରାଣ ଶାସ୍ତ୍ରର ଆଲୋଚନା ଏସବୁ ଆଧ୍ୟାତ୍ମିକ ଜ୍ଞାନ ଏକୁ କୁହାଯାଏ ଏହାକୁ ଆଧ୍ୟାତ୍ମିକତା କୁହାଯାଏ ତାପରେ ସମ୍ୟକ ସମ୍ୟକ୍ ତ ଜାଣିଲ ସମ୍ୟକ ଜ୍ଞାନ ହିଁ ବିଜ୍ଞାନ ଆମେ ବିସ୍ତୃତ ଭାବରେ କୌଣସି ବିଷୟରେ ଜ୍ଞାନ ଲାଭ କରିବାକୁ ସମ୍ୟକ ଜ୍ଞାନ ବୋଲି ଆମେ କହୁଥାଉ ଆରୋହଣ କରିବା ଉଠିବା ଅଗ୍ରସର ହେବା ବା ଚଢ଼ିବା ପର୍ବତ ଆରୋହଣ ଗୋଟିଏ କଷ୍ଟସାଧ୍ୟ କାର୍ଯ୍ୟ ଆରୋହଣ ଅର୍ଥ ଉଠିବା ଦୁର୍ଲଙ୍ଘ୍ୟ ଯାହା ଲଙ୍ଘିବା କଷ୍ଟକର ଯାହାକୁ ପାର ହେବା କଷ୍ଟକର ଗୋଟିଏ ଛୋଟିଆ ନୌକା ବା ଡଙ୍ଗାଟିଏ ସେ ତା'ର ସାଗରକୁ ଲଙ୍ଘନ କରିବା ପାଇଁ ଚେଷ୍ଟା ଜାରି ରଖିଛି ହେଁ ଯେଉଁଟା ଲଙ୍ଘନ କରି ନ ହୁଏ ସେଇଟା ଦୁର୍ଲଙ୍ଘ୍ୟ ଆଗରେ ଥିଲା ଯେ ଦୁର୍ଲଙ୍ଘ୍ୟ ସାଗର ଏ ବିରାଟ ମହାସାଗରକୁ କିପରି ଭାବରେ ଆମେ ଲଙ୍ଘନ କରିକି ଆରପାରିକି ଯାଇପାରିବା ଯାହାର କି ସୀମା ସରହଦ ନାହିଁ କିନ୍ତୁ ଆଜିକାଲି ବିଜ୍ଞାନ ବଳରେ ସେହି ଦୁର୍ଲଙ୍ଘ୍ୟ ସାଗର ମଧ୍ୟ ଲଙ୍ଘନ କରାଯାଇ ପାରିଛି ତାପରେ ଦୁର୍ହ ଦୁର୍ହ ଅର୍ଥ ଅତି କଷ୍ଟସାଧ୍ୟ ତୁଙ୍ଗ ହିମାଳୟ ଆରୋହଣ କରିବା ଏକ ଦୁର୍ହ କାର୍ଯ୍ୟ ଥିଲା କିନ୍ତୁ ବର୍ତ୍ତମାନ ଆଉ ତାହା ନାହିଁ ଏହା ସବୁ ସମ୍ଭବ ହୋଇପାରିଛି ବର୍ତ୍ତମାନ ପିଲାମାନେ ତୁମ ପାଇଁ ମୁଁ କେତୋଟି ପ୍ରଶ୍ନ ଏହି ପ୍ରସଙ୍ଗରୁ ନେଇ ଆସିଛି ତାକୁ ଆମେ ମୂଲ୍ୟାୟନ କଲେ ଜାଣିପାରିବା ଆମେ ଏହି ବିଷୟଟିକୁ କେତେ ମାତ୍ରାରେ ହୃଦୟଙ୍ଗମ କରିଛେ ଏବଂ ଆମେ ସେ ବିଷୟଟିକୁ କେତେ ବୁଝିପାରିଛେ ତେଣୁ କେତୋଟି ପ୍ରଶ୍ନ ତୁମେ ନିଜେ ଖାତା କଲମ ଧରି ତାକୁ ଲେଖିଦିଅ ଦୁର୍ଲଙ୍ଘ୍ୟ ପରି କେତୋଟି ଶବ୍ଦ ମୁଁ ଲେଖିଛି ତୁମେ ମଧ୍ୟ ଚେଷ୍ଟା କର ତାହାକୁ ଲେଖିବା ପାଇଁ ଦୁରୁହ ଦୁର୍ଲଭ ଦୁର୍ଜୟ ଦୁଷ୍ପ୍ରାପ୍ୟ ଦୁର୍ଭିକ୍ଷ ଏସବୁ ଦୁଇ ଶବ୍ଦ ଦୁଇ ଅକ୍ଷରରେ ମୁଁ ଗୁଡ଼ିଏ ଶବ୍ଦ କରିଛି ତୁମେ ମଧ୍ୟ ଆହୁରି ଅଧିକ ଶବ୍ଦ ପାଇବା ପାଇଁ ଚେଷ୍ଟା କର ଏବଂ ତୁମର ପାଠ ପ୍ରସଙ୍ଗରୁ ମଧ୍ୟ ପଢ଼ିକି ତା ତଳେ ରେଖାଟିଏ ଦେଇଦେଲେ ଚିତ୍ର ଗାରଟିଏ ଦେଇଦେଲେ ତୁମେ ମନ ରଖିପାରିବା ପାଇଁ ସହଜ ହେବ ସେମିତି ଏକ ପ୍ରତ୍ୟୟନ୍ତ ଶବ୍ଦ ଶରୀର ଏକ ଶାରୀରିକ ବିଷୟିକ ବୈଷୟିକ ନୀତି ଏକ ନୈତିକ ସମାଜ ଏକ ସାମାଜିକ ଏହିଭଳି କେତେଗୁଡ଼ିଏ ଏକ ପ୍ରତ୍ୟନ୍ତ ଶବ୍ଦ ମଧ୍ୟ ତୁମେ ସୃଷ୍ଟି କରିପାରିବ ସନ୍ଧିବିଚ୍ଛେଦ ଜାଣିଛ ପିଲେ ମୁଁ ଏଇଠି ସନ୍ଧି କରିଛି ସନ୍ଧି ବିଚ୍ଛେଦ ମଧ୍ୟ ହେଇଛି ସନ୍ଧି ଶବ୍ଦ ଲେଖା ହୋଇଛି ତୁମେ ସବୁ ଆଗରୁ ପଢ଼ିଛ ସ୍ୱର ସନ୍ଧି विसर्ग व्यंजन विसर्गसन्धि व्यञ्जन सन्धिसु पढिच सैगुडि एम देखि पार तुमे एगुडिक्क लेखिक रख ए मननशील मन भित्र निय परीक्षापे सहजै प्रस्तुत है पार विसर्ग अन्त जुक्त सम संषाण जोग संजोग आयुर्वेद आयु युक्त बेद आयुर्वेद मनस्तत्व मनहजुक्त तत्व, तत्व समान मनस्तत्व उल्लिखित उत्लिखित उल्लिखित या व्यंजन सन्धि अझै आउ विसर्ग सन्धि रह विषय जाँला एम केतो संक्षिप्त उत्तर तुमेप ए प्रश्न गुड़ी पढ़ले पढि त आमे सभ्यताउ सभ्यता बोली सभ्यता कहिले आम कु ସଭ୍ୟତା କହିଲେ ଆମେ କ'ଣ ବୁଝୁ ପ୍ରଥମ ଧାଡ଼ି ଲେଖା ହେଇଛି ପ୍ରଥମ ଅନୁଚ୍ଛେଦରେ ଯେ ମାନବର ବୈଷୟିକ ଶାରୀରିକ ମାନସିକ ଏବଂ ନୈତିକ ଉନ୍ନତିକୁ ଆମେ ସଭ୍ୟତା ବୋଲି କହିବା ଦ୍ୱିତୀୟ ପ୍ରଶ୍ନ ରୋମିଓ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ କି ପାର୍ଥକ୍ୟ ରହିଛି ରୋମିଓ ସଭ୍ୟତା ହେଲା ଭୋଗ ସର୍ବସ୍ୱ ସଭ୍ୟତା ବିଳାସ ବେସନ ଭୌତିକ ସଭ୍ୟତା ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମ ସଂଯମ ତୃତୀୟ ପ୍ରଶ୍ନ ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ କ'ଣ ସହଜରେ ତୁମେ କହିପାରିବ ବର୍ତ୍ତମାନ ଆମେ ଆଲୋଚନା କଲେ ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ବିକାଶ ମାନବର ସର୍ବାଙ୍ଗୀନ ବିକାଶ ହିଁ ଆମର ପୃଥିବୀର ସଭ୍ୟତାର ଆଦର୍ଶ ତା'ପରେ ଆମେ ଯିବା ଚତୁର୍ଥ ପ୍ରଶ୍ନକୁ ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ ପଦାର୍ଥ ବିଜ୍ଞାନ ଆଉ ରସାୟନ ବିଜ୍ଞାନ ପଞ୍ଚମ ପ୍ରଶ୍ନ ଜୀବବିଜ୍ଞାନର ଦୁଇଟି ଉଦାହରଣ ତୁମେ ତ ଜାଣିଛ ଯାହାର ଜୀବନ ଅଛି ସେମାନେ ଜୀବନ୍ତ ପଦାର୍ଥ ଉଦ୍ଭିଦ କୁହ ପ୍ରାଣୀ କୁହ ହାତୀ କୁହ ବାଘ କୁହ ଯେ ପିମ୍ପୁଡ଼ି କୁହ ଯାହା କୁହେ ଏସବୁ ଜୀବନ୍ତ ପଦାର୍ଥ ତେବେ ଆଧୁନିକ ସଭ୍ୟତାର ଅବଲମ୍ବନ କ'ଣ ବର୍ତ୍ତମାନ ଆମେ ଯେଉଁ ଆଧୁନିକ ସଭ୍ୟତାରେ ଆମେ ଆଗଉଛେ ବା ଆମର ସଭ୍ୟତା ଆଧୁନିକତା ଆଡ଼କୁ ଚାଲି ଆସିଛି ଏହାର ଅବଲମ୍ବନ କ'ଣ ପଢ଼ିଲା ପାରା ମୁଖ୍ୟ ଅବଲମ୍ବନ ହେଉଛି ବିଜ୍ଞାନ ତେଣୁ ଆଧୁନିକ ସଭ୍ୟତାର ଅବଲମ୍ବନ ବିଜ୍ଞାନ ଅଟେ ଶେଷ ପ୍ରଶ୍ନ ପଦାର୍ଥ ବିଜ୍ଞାନର ଉପବିଭାଗୁଡ଼ିକ କ'ଣ ତୁମେ ତ ବିଜ୍ଞାନ ବହିରେ ତୁମର ପଢ଼ିଛ ଭୌତିକ ବିଜ୍ଞାନରେ ଆଲୋକ ଉତ୍ତାପ ଶକ୍ତି ଧ୍ୱନି ଏହିସବୁ ଗୁଡ଼ିକ ହେଲା ପଦାର୍ଥ ବିଜ୍ଞାନର ଉପବିଭାଗ ଏବେ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଜାଣିଗଲ ତାପରେ ବର୍ତ୍ତମାନ ଆମେ କ'ଣ ଏଇ ବିଷୟର ସାରାଂଶ ଜାଣିଲେ ଏଇ ଯେଉଁ ସଭ୍ୟତା ଓ ବିଜ୍ଞାନ ବିଷୟଟି ଆମେ ପାଠ କଲେ ଏହାର ନିର୍ଯାସ କ'ଣ କ'ଣ ଆମେ ମନେ ରଖିବା ସଭ୍ୟତା କ'ଣ ଆଉ ବିଜ୍ଞାନ କ'ଣ ଏ ଦୁଇଟା ଜିନିଷ ଆମେ ଜାଣିଲେ ସଭ୍ୟତା କ'ଣ ଏବଂ ବିଜ୍ଞାନ କ'ଣ ସଭ୍ୟତା ମୂଳରେ ବିଜ୍ଞାନ ବିଜ୍ଞାନ ମୂଳରେ ସଭ୍ୟତା ପରସ୍ପର ପରିପୂରକ ଗୋଟିକୁ ନେଇ ଅନ୍ୟଟି ହୋଇପାରିବ ନାହିଁ ସଭ୍ୟତା ହେଉଛି ଏକ ବିକାଶ ଏକ ଅଗ୍ରଗତି ଏକ ପ୍ରବାହ ଯାହାକି ବିଜ୍ଞାନର ଅବଲମ୍ବନରେ ସମ୍ଭବ ହୋଇପାରିଥାଏ ପିଲାମାନେ ଆମେ ସଭ୍ୟତା କ'ଣ ଜାଣିଲେ କିପରି ଆମେ ଆଦିମମାନବରୁ ଆଧୁନିକ ମାନବରେ ପରିଣତ ହେଲେ ଏବଂ ବିଜ୍ଞାନ କିପରି ଭାବରେ ଆମର ସଭ୍ୟତା ଆଗେଇବାରେ ସହାୟକ ହେଲା ସେଇ ବିଷୟରେ ତ ତୁମମାନେ ସବୁ ବୁଝିପାରିଲ ଏବେ ଆମେ ଆଗକୁ ଯିବାର ଯାତ୍ରା ମଧ୍ୟ ଆମର ଜାରି ରହିବ ବିଜ୍ଞାନ ମଧ୍ୟ ଆହୁରି ଅଗ୍ରଗତି କରିବ ଆମେ କାମନା କରୁଛୁ ତୁମେମାନେ ଯେତେବେଳେ ଭବିଷ୍ୟତର ସୁନାଗରିକ ହେବ ତୁମେ ବିଜ୍ଞାନକୁ ଆହୁରି ଶୀର୍ଷ ସୋପାନରେ ପହଞ୍ଚାଇ ପାରିବ ଏହା ହିଁ ଆମର ଆଶା ଆଉ କାମନା ଆଜିର ଏ ବିଷୟବସ୍ତୁ ଶେଷ କରିବା ପୂର୍ବରୁ ମୁଁ ଆଉଥରେ ତୁମମାନଙ୍କୁ କହି ରଖୁଛି ଯେ ଏହି ସଭ୍ୟତା ଆଉ ବିଜ୍ଞାନ ବଳରେ ମାନବ ଏହିଭଳି ଦିଗଦର୍ଶନ ଲାଭ କରୁଥାଉ ଏବଂ ଆମର ସଭ୍ୟତା ଆହୁରି ଅଗ୍ରସର ହୋଇଉଠୁ ଏତିକି କହି ମୁଁ ଆଜିର ପାଠଦାନ କାର୍ଯ୍ୟ ଶେଷ କରୁଛି ଧନ୍ୟବାଦ